मुँ समस्त स्वागत करुच्ची सोम ट्यूटोरियल्स यूट्यूब चैनल को। वर्तमान आम यही भिडियो आलोचना करवा प्लस थ्री सेकेंड सेमिस्टर कोर थ्री सेकेंड यूनिट संपर्क में। मुँ फास्ट यूनिट अलरेडी बुझे इंग्राजी शिक्षार विस्तार पत्र पत्रिका प्रकाशन मुद्रण यंत्र प्रतिष्ठा और भाषा सुरक्षा आंदोलन जी भी सही भिडियो देखना डिस्क्रिप्शन लिंक अच्छे तुम्हें जाइक देखिपार कहीं जो प्लस थ्री तुम्हें जो छटा सेमिस्टर पढ़व समस्त बहुत इंपोर्टेंट बहुत जरूरी सेमिस्टर होती आम सेकेंड सेमिस्टर जहाँ कि जो आम जहाँ कि पढ़ुच जहाँ परवर्त समय तुमको अधिक भाव में आवश्यक पड़ो तुम्हें पीजी एंट्रांस दिव तुम नेट दि यही समय तुम यही सेकेंड सेमिस्टर बहुत आवश्यक पड़ो है। बर्तमान आम कोर थ्री सेकेंड यूनिट संपर्क में आलोचना करवा जो थ्री रही आधुनिक ओडिया साहित्यर प्रमुख स्रष्टा संपर्क रही है और राधानाथ गंगाधर मधुसूदन और फकीरमोहन कथा साहित्य रही। तो बर्तमान आम यही भिडियो प्रथम आलोचना करवा कौन राधानाथ राय संपर्क में राधानाथ काव्य संपर्क में आम आलोचना करवा प्रथम यहाँ टे ध्यान दे समस्ते देखने वो यहाँ बहुत बहुत इंपोर्टेंट है। सेकेंड सेमिस्टर समस्त ध्यान में शुणी प्रथम तुम कोर्स मुझे यथाशीघ्र रेगुलर क्लास करके सारी देवी और परवर्त समय आम दुई मार्क क्वेश्चन आलोचना करवा कहीं परीक्षा में बहुत किसी अच्छी सेकेंड सेमिस्टर कौटू क्वेश्चन आसो किसी जान हुए तेणु सबकि आम आलोचना करवा राधानाथ संपर्क में आलोचना करवा। आधुनिक युगर उद्भव समय होंगे ऊनविंश शताब्दी मान से आधुनिक युगर जो उद्भव समय होंगे कौन ऊनविंश शताब्दी मध्ययुग चिंताधार अवक्षय और आधुनिक मन तथा मननर विकास शतक ही प्रकृष्ट काल मान आधुनिक समय मध्ययुग चिंताधार अवक्षय मान मध्ययुग था मध्ययुग पर कौन युग आसी आधुनिक युग आसी तो से ही युगर जो मध्ययुगर अवक्षय आधुनिक मन तथा मनर विकास शतक मान ऊनविंश शताब्दी कौन आधुनिक मध्ययुग चिंताधारा अवक्षय प्रकृष्ट समय एणु राधानाथ को आधुनिक कालर अधिकृत शिल्पी और जुगस्रष्टा सारस्वत सेवक भाव में सम्मानित करस्तुतः मध्ययुगर कोड़े जो नवजुगर संचार है तार प्राण प्रतिष्ठाता कविगुरु राधानाथ तेणु आलोचक यहाँ राधानाथ युग मैंने आलोचक यहाँ राधानाथ युग कही युग में अनेक फकीरमोहन सेनापति थे तापर पर आम जो आउ भी जो कहली ना फकीरमोहन सेनापति सहित आम गंगाधर थे मधुसूदन थे कि प्रायत आम राधानाथ युग कही जार समय सीमा थी के जार समय सीमा थी 1880 रु 1910 थी जार समय सीमा 1650 रु 1880 थी रीति युग और 1880 रु 1910 थी कौन राधानाथ युग। बर्तमान राधानाथ काव्य संपर्क आम आलोचना करना यहाँ देखो राधानाथ जन्म बरणी देखिए यहाँ से इंपोर्टेंट नुहे जहाँ दरकार से स्क्रीनशॉट मुझे मारे नहीं पार है से इंपोर्टेंट नुहे जस्ट खाली देखिए है से इंपोर्टेंट नुहे जन्म बरणी से इंपोर्टेंट नुहे। राधानाथ छात्र अवस्था लेखनी चलना राधानाथ राय जितने छात्र अवस्था थे से ही समय से कौन करते से ही समय से लेखनी चलना करते मात्र 18 वर्ष बयस द्वारा रचित केतक बंगला कविता कवितावली एक मो भाग प्रकाशित होता मैंने मात्र जितने 18 वर्ष होता राधानाथ राय को से ही समय कौन होता ना द्वारा राधानाथ द्वारा जो रचित केतोटी कविता कौन होता कवितावली प्रथम भाग प्रकाशित होता पूरीटार शिक्षकता करुवा समय कविता बलि दुई भाग से रचना करते मैंने परवर्त समय प्रथम भाग रचना कले के 18 वर्ष बयस परवर्त समय से जितने पूरी शिक्षकता करते से ही समय से कविता बलि दुई भाग रचना करते किए राधानाथ राय और मेघदूत को सी अनुवाद करते सी कालप्रेमी तथा सौंदर्यवादी थी फलर बहु राजदरबार सम्मान मिलता से कालप्रेमी थे और सौंदर्यवादी कवि थे तेणुक कौन कर राधानाथ को बहुत दरबार से सम्मानित सम्मान मिलता है। 1866 ख्रीटाब्दी ब्रिटिश सरकार रायबहादुर उपाधि भूषित करते है यहाँ गोटे इंपोर्टेंट क्वेश्चन राधानाथ राय को जो रायबहादुर उपाधि किए भूषित करते कि राधानाथ राय को रायबहादुर उपाधि किए भूषित करते परीक्षा प्राप्त प्रश्न आसे आम लिखा ये ब्रिटिश सरकार जो ना रायबहादुर उपाधि ब्रिटिश सरकार भूषित करते राधानाथ राय जो पाई ना वासुदेव माने वासुदेव सुधर डेवन ठारू से पाई कौन कविवर उपाधि है कविवर उपाधि पाई ये गोटे इंपोर्टेंट पॉइंट लिखी दिखे कविवर उपाधि कविवर उपाधि पाई कह वासुदेव वासुदेव कौन वासुदेव सुधर डेव ठारू से पाई कविवर उपाधि है जान लो परवर्त समय राधानाथ रचना बोली आलोचना करवा कहीं ये राधानाथ राय काव्य संभार संपर्क में पढ़ुचे राधानाथ राय काव्य संपर्क तथा अन्यटा मैंने देखने देखो बंगला रचना के दौड़ी थी कवितावली बंगला जो रचना करते 1868 दुई भाग 1872 लेखावली 1879 अनुवाद था मेघदूत 1873 तुलसी स्तुवक इटालिया युवा था गोटे गद्य रचना है काव्य कविता जो थी ओडिया कवितावली तार प्रथम भाग 1876 और द्वितीय भाग 1885 केदारगौड़ी 1886 चंद्र बागा 1887
ଛୟାଅଶୀ କେଦାରଗୌରୀକୁ ପ୍ରାୟତଃ କେତେ ଲୋକ 1885 ବୋଲି ମଧ୍ୟ କୁହନ୍ତି, କିନ୍ତୁ ଏହାକୁ ନେଇ ଦ୍ୱନ୍ଦ୍ୱ ଦେଖାଯାଏ। ତା ପ୍ରକୃତିରେ 1885 କି 86 ହେଲା। ନନ୍ଦିକେଶ୍ୱରୀ 1887, ଉଫା 1888, ପାର୍ବତୀ 1890, ଚିଲିକା 1891, ମହାଯାତ୍ରା 1892, ଯଯାତି କେଶ୍ୱରୀ 1894, 95, ତୁଳସୀ ସ୍ତବକ 1894, ଦରବାର 1894-97 ଏବଂ ଉର୍ବଶ୍ରୀ 1895। ଏଗୁଡ଼ା ତାଙ୍କର ଇମ୍ପୋର୍ଟାଣ୍ଟ ତାଙ୍କର ଯେଉଁ କାବ୍ୟଗୁଡ଼ିକ ହେଲା। ତାପରେ ତାଙ୍କର ଗଦ୍ୟ ରଚନା ଥିଲା ବିବେକୀ ଥିଲା, ପାର୍ବତୀ କାବ୍ୟର ଉପସଂହାର, ଉର୍ବଶ୍ରୀ କାବ୍ୟର ଉପସଂହାର, ଭ୍ରମଣକାରୀର ପତ୍ର, ବାମଣ୍ଡାର ସାର, ରାଜା ବାସୁଦେବ, ସୁଧଳଦେବ, ଉତ୍କଳ ସାହିତ୍ୟର ଉନ୍ନତି ଇତ୍ୟାଦି। ସଂସ୍କୃତ ରଚନା ଥିଲା ଭାରତ ଗୀତିକା, ଧବଳେଶ୍ୱର ସ୍ରୋତମ, ସ୍ତ୍ରୀ କାଳିକା ସ୍ତୁତି ଇତ୍ୟାଦି। ତାପରେ ପାଠ୍ୟପୁସ୍ତକ ଥିଲା ବ୍ୟାକରଣ ପ୍ରବେଶ, ବ୍ୟାକରଣ ପରିଚୟ, ପଣିକିଆ ବୋଧିନୀ ଇତ୍ୟାଦି। କିନ୍ତୁ ଆମେ ଆମକୁ କ'ଣ ମାଗିଛି କି ଆମକୁ ମାଗିଛି ରାଧାନାଥଙ୍କର କାବ୍ୟ ସମ୍ପର୍କରେ ମାଗିଛି। ଆମେ ରାଧାନାଥଙ୍କର କାବ୍ୟ ଯେଉଁ ଥିଲା ନା, କେଦାରଗୌରୀ ହେଉ ବା ନନ୍ଦିକେଶ୍ୱରୀ ହେଉ ବା ଚନ୍ଦ୍ରଭାଗା, ଉଫା, ଚିଲିକା, ପାର୍ବତୀ, ଏହିସବୁ କାବ୍ୟଗୁଡ଼ିକ ସମ୍ପର୍କରେ ଆମେ ପ୍ରଥମେ ବିଶେଷ ଭାବରେ ଆଲୋଚନା କରିବା। କାହିଁକିନା ପ୍ରଥମ ଯେତେବେଳେ ପରୀକ୍ଷାରେ ପ୍ରଶ୍ନ ଆସିବ ନା, ଯେ ତାର କାବ୍ୟ ସମ୍ପର୍କରେ ହିଁ ପ୍ରଶ୍ନ ଆସିବ। ପ୍ରଥମେ ଆମେ ଆଲୋଚନା କରିବା କେଦାରଗୌରୀ, ଯାହାକୁ ଆମେ ତାଙ୍କର ପ୍ରଥମ ରଚନା ବୋଲି ରାଧାନାଥଙ୍କର ପ୍ରଥମ ଯେଉଁ କହିଥାଉ ତାହା କେଦାରଗୌରୀ, ଯାହାକି 1885 ହେଲା। କେଦାରଗୌରୀ 1885 ଏଇଠାରେ 1886 ଦେଇଛି ହେଲା, ଯେତେ ଲେଖିଲେ ବି ଚଳିବ, କିନ୍ତୁ 1885 ଗୋଟେ ଜାଣିଥାଉ ଯେ ରାଧାନାଥ ରାୟଙ୍କର ପ୍ରଥମ ରଚନା କ'ଣ, କେଦାରଗୌରୀ ହେଲା। ଯେଉଁ କଥାବସ୍ତୁର ଉପଜୀବ୍ୟ ରଚିତ ମାନେ କେଦାରଗୌରୀ ମାନେ କାହାକୁ ନେଇ ରଚିତ ତାହା ଦେଖିନ, ଦେଖ ଯେ ଗୌରୀ ଓ ପ୍ରତିବେଶୀ କେଦାର ବାଲ୍ୟକାଳରୁ ଫଙ୍ଗୀ, ମାନେ ଯେଉଁ କେଦାରଗୌରୀ ଯେଉଁ ବିଷୟକୁ ନେଇ ସେ ବିଷୟବସ୍ତୁ ଟିକେ ଆମେ ଆଲୋଚନା କରିବା, ଯେ ଗୌରୀ ବୋଲି ଜଣେ ଥିଲେ ମାନେ ଗୋଟେ ଝିଅ ଆଉ ପ୍ରତିବେଶୀ କେଦାର ବାଲ୍ୟକାଳରୁ ଉଭୟ ଫଙ୍ଗୀ ଥିଲେ। ଯୌବନରେ ପଦାର୍ପଣ କରିବା ପରେ ସେମାନେ ପରସ୍ପରକୁ ଭଲ ପାଇବୁଛନ୍ତି, ମାନେ ଧୀରେ ଧୀରେ ଯେତେବେଳେ ଯୌବନର ଅବସ୍ଥା ମାନେ ସେଇ ଯେତେବେଳେ ଯୌବନର ଅବସ୍ଥା ସେଇ ଯେତେବେଳେ ଆମର ଆମେ ଯେତେବେଳେ ଯୌବନ ଅବସ୍ଥାରେ ପାଦ ଦେଇଥାଉ ସେହି ସମୟରେ କ'ଣ ହୋଇଥାଏ କି ସେହି ସମୟରେ ମନ ଖୋଜେ ମନର ମିଳନ ହେଲା। ସେହି ସମୟରେ ନିଜକୁ ରୋକି ହୁଏନି, ସେହି ସମୟରେ ଗୋଟେ ମନ ସେତେବେଳେ ଅନ୍ୟ ମନ ମାନେ ଆଉ ଗୋଟେ ମନ ସହିତ ମିଳନ ହେବା ପାଇଁ ସେ ସବୁବେଳେ ଖୋଜି ବସିଥାଏ। ଏବଂ ଯେତେବେଳେ ଯୌବନରେ ପଦାର୍ପଣ କରିଛନ୍ତି କିଏ କିଏ ଗୌରୀ ଆଉ କେଦାର, ସେହି ସମୟରେ କ'ଣ କରିଛନ୍ତି ପରସ୍ପରକୁ ସେମାନେ ଭଲ ପାଇ ବସିଛନ୍ତି ଏବଂ ଶେଷରେ ସେମାନେ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ପ୍ରତିଜ୍ଞା ନେଇଛନ୍ତି। ମାନେ ସେମାନେ କ'ଣ କରିଛନ୍ତି ଯେତେବେଳେ ଯୌବନ ଅବସ୍ଥାରେ ପଦାର୍ପଣ କରିଛନ୍ତି କିଏ ଗୌରୀ ଆଉ କେଦାର, ସେହି ସମୟରେ ସେମାନେ ପରସ୍ପରକୁ ଭଲ ପାଇ ବସିଛନ୍ତି ଏବଂ ବିବାହ ବନ୍ଧନରେ ସେମାନେ ବାନ୍ଧି ହେବାକୁ ସେମାନେ ପ୍ରତିଜ୍ଞା କରିଛନ୍ତି। କିନ୍ତୁ ସେମାନଙ୍କର ଅଭିଭାବକ ଏଥିରେ ଅସମ୍ମତ ହେବାରୁ ସେମାନେ ଦିନେ ସନ୍ଧ୍ୟା ପରେ ଗୃହତ୍ୟାଗ କରି ନିକଟସ୍ଥ ଅରଣ୍ୟରେ ଥିବା ଝରଣା ନିକଟରେ ମିଳିତ ହେବାକୁ ନିଷ୍ପତ୍ତି ନେଇଛନ୍ତି। ମାନେ ଯେତେବେଳେ ସେମାନେ ପରସ୍ପରକୁ ବିବାହ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି, କିନ୍ତୁ ବର୍ତ୍ତମାନ ସମାଜରେ ଦେଖିବ ଯେ ନିଜ ଇଚ୍ଛାରେ କିଛି ହୁଏନି, ମାନେ ଅଭିଭାବକଙ୍କର ବି ଇଚ୍ଛା ଲୋଡ଼ିବାକୁ ହୁଏ। ତେଣୁ ସେଇ ଯେଉଁ କେଦାରଗୌରୀରେ ଏଠାରେ କବି ବର୍ଣ୍ଣନା କରିଛନ୍ତି ଯେ ଯେତେବେଳେ ପରସ୍ପରକୁ ବିବାହ କରିବା ପାଇଁ ଯେତେବେଳେ ପ୍ରତିଜ୍ଞା କରିଛନ୍ତି କିଏ ଗୌରୀ ଏବଂ କେଦାର, ସେହି ସମୟରେ ତାଙ୍କ ଅଭିଭାବକ ସେମାନଙ୍କୁ କ'ଣ ସେମାନଙ୍କୁ ମନା କରିଦେଇଛନ୍ତି ବା ଅସମ୍ମତ ହୋଇଛନ୍ତି। ତେଣୁ ଉଭୟ ସନ୍ଧ୍ୟା ସମୟରେ ଝରଣା ନିକଟରେ ମିଳିତ ହେବାର ସେମାନେ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ନିର୍ଦ୍ଧାରିତ ସମୟରେ ଗୌରୀ ପ୍ରଥମେ ସେଠାରେ ପହଞ୍ଚିଛି, ମାନେ ଯେଉଁ ସମୟ ନିର୍ଦ୍ଧାରିତ ହୋଇଛି ସେହି ସମୟରେ ପ୍ରଥମେ କିଏ ଗୌରୀ କ'ଣ ସେହି ସମୟରେ ପହଞ୍ଚିଛି। କେଦାରକୁ ଅପେକ୍ଷା କରିଥିବା ସମୟରେ ସେ ଏକ ବାଘକୁ ଦେଖି ନିକଟସ୍ଥ ଗୁମ୍ଫା ମଧ୍ୟରେ ଆତ୍ମଗୋପନ କରିଛନ୍ତି। ମାନେ ଯେଉଁ ସମୟରେ ସେମାନେ କ'ଣ କଲେ ଯେ ଗୌରୀ ଏବଂ କେଦାର କଥାବାର୍ତ୍ତା ହେଲେ ଯେ ସନ୍ଧ୍ୟା ସମୟରେ ସେମାନେ ଝରଣା ନିକଟରେ କ'ଣ କରିବେ ମିଳିତ ହେବେ ବା ଉଭୟ ଭେଟ ପଡ଼ିବା ଯେଉଁ କହିଥାଉ ସେମାନେ ଭେଟ ପଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଯେତେବେଳେ ସେହି ସମୟ ସନ୍ଧ୍ୟା ସମୟ ହୋଇଯାଇଛି ପ୍ରଥମେ ସେଠାରେ କିଏ ଗୌରୀ ସେଠାରେ ପହଞ୍ଚିଛନ୍ତି ଏବଂ କେଦାର ଆସିନାହାନ୍ତି, ମାନେ ଗୌରୀ ଯେତେବେଳେ ପ୍ରଥମେ ପହଞ୍ଚିଛନ୍ତି ସେହି ସମୟରେ ସେମାନେ ସେ ଗୋଟେ ବାଘକୁ ଦେଖିଛନ୍ତି ଏବଂ ଗୁମ୍ଫା ମଧ୍ୟରେ ଆତ୍ମଗୋପନ କରିଛନ୍ତି। ଗୁମ୍ଫା ନିକଟକୁ ଦୌଡ଼ିଯିବା ସମୟରେ ତାର ଉତ୍ତରୀୟ ତଳେ ପଡ଼ିଯାଇଛି। ସଦ୍ୟ ମୃଗ ଶିକାର କରିଥିବା ରକ୍ତମୁଖା ବାଘ ଦ୍ୱାରା ଉତ୍ତରୀୟଟି ଖଣ୍ଡ ଖଣ୍ଡ ହେବା ଦ୍ୱାରା ଏଥିରେ ରକ୍ତର ଦାଗ ଲାଗିଛି। ମାନେ ଗୁମ୍ଫା ନିକଟକୁ ଦୌଡ଼ିଯିବା ସମୟରେ ସେ ଯେତେବେଳେ ଗୁମ୍ଫା ନିପଟକୁ ଦୌଡ଼ିଯାଇଛନ୍ତି ସେହି ସମୟରେ ତାଙ୍କର ଉତ୍ତରୀୟଟା କ'ଣ କରୁଛି ତଳେ ପଡ଼ିଯାଇଛି ଏବଂ ସେ ଯେଉଁ ମୃଗ ଶିକାର କରିଥିବା ରକ୍ତମୁଖା ବାଘ ମାନେ ମୃଗ ଶିକାର କରିଥିଲା ବାଘ ଏବଂ ସେ ଯେତେବେଳେ କ'ଣ କରିଛି ନା ସେ ଯେଉଁ କାହାର କି ଆମର ଯେଉଁ ଆମର ଗୌରୀଙ୍କର ଯେଉଁ କ'ଣ କରିଛି ଗୌରୀଙ୍କର ଯେଉଁ ତାଙ୍କର ଯେଉଁ ସେ ଉତ୍ତରୀୟଟା ତଳେ ପଡ଼ି ତାହାକୁ ସେ ମାରି ଦେଇଛି ବାଘ ଏବଂ ଯାହାଦ୍ୱାରା ତାହା ଖଣ୍ଡ ଖଣ୍ଡ ହୋଇଯାଇଛି ଏବଂ ଏଥିରେ ରକ୍ତର ଦାଗ ଲାଗିଯାଇଛି। ଭୟ ଭିତରେ ଚାଲିଯାଇଛନ୍ତି କିଏ ଗୌରୀ ଚାଲିଯାଇଛନ୍ତି ଗୁମ୍ଫା ନିକଟକୁ, କିନ୍ତୁ ସେ ଯେଉଁ ସମୟରେ ଗୁମ୍ଫା ନିକଟକୁ ଚାଲିଯାଇଛନ୍ତି ସେହି ସମୟରେ ତାଙ୍କର ଉତ୍ତରୀୟଟା ପଡ଼ିଯାଇଛି ଏବଂ ସେ ଉତ୍ତରୀୟଟାକୁ ବାଘ ପାଦରେ ମାରି ଦେଇଛି ଏବଂ ସେ ବାଘ ପାଦରେ ମାରିବା ଦ୍ୱାରା ତାହା ଖଣ୍ଡ ଖଣ୍ଡ ହୋଇଯାଇଛି ଏବଂ ସେଠାରେ ରକ୍ତ ମଧ୍ୟ ଲାଗିଯାଇଛି, କାହିଁକିନା ବାଘ ପୂର୍ବରୁ ମୃଗ ଶିକାର କରିଥିଲା ଏବଂ ସେହି ମୃଗର ରକ୍ତ ବାଘର ଗୋଡ଼ରେ ଲାଗିଥିଲା। ପରେ ପରେ କେଦାର ପହଞ୍ଚି ଗୌରୀର ଖଣ୍ଡ ଖଣ୍ଡ ହୋଇଥିବା ରକ୍ତାକ୍ତ ଉତ୍ତରୀୟ ଦେଖିଛି ଏବଂ ଗୌରୀ ବାଘ ମୁଖରେ ପ୍ରାଣ ହରାଇଥିବା ବିଶ୍ୱାସ କରି ସେ ନିଜେ କୃପାଣରେ ଆତ୍ମହତ୍ୟା କରିଛି। ମାନେ ପରବର୍ତ୍ତୀ ସମୟରେ ସେ ଯେତେବେଳେ ସେଠାରେ ପହଞ୍ଚିଛି କିଏ କେଦାର ପରବର୍ତ୍ତୀ ସମୟରେ ପହଞ୍ଚିଛି, ଗୌରୀ ତ ଯାଇ ଗୁମ୍ଫାରେ ଲୁକି ଦେଇଛନ୍ତି କିନ୍ତୁ ସେହି ସମୟରେ କେଦାର ପହଞ୍ଚିଛି ଏବଂ ସେ ଉତ୍ତରୀୟକୁ ଯେଉଁ କାହାର ଉତ୍ତରୀୟକୁ ଗୌରୀଙ୍କର ଉତ୍ତରୀୟକୁ ସେ ଦେଖିଛି ଏବଂ ସେ ଜାଣିପାରିଛି ଯେ ଏଠାରେ ରକ୍ତ ଲାଗିଛି। ମାନେ ସେ କ'ଣ ଭାବିବ ଯେ ଗୌରୀ ବାଘ ମୁଖରେ ପଡ଼ି ପ୍ରାଣ ହରାଇ ଦେଇଛନ୍ତି ଏବଂ ଏହାଦ୍ୱାରା କ'ଣ କରୁଛି କୃପାଣରେ ମଧ୍ୟ ନିଜେ ମଧ୍ୟ ଆତ୍ମହତ୍ୟା କରିଛି କିଏ
କେଦାର ଗୌରୀ କିଛି ସମୟ ପରେ ସେଠାରେ ପହଞ୍ଚି ମୃତ କେଦାରକୁ ଦେଖି ଦୁଃଖରେ ମ୍ରିୟମାଣ ହୋଇଛି ଓ ସେହି କୃପାଣକୁ ନିଜକୁ ଶେଷ ଏବଂ ସେହି କୃପାଣରେ ନିଜକୁ ଶେଷ କରିଦେଇଛି ମାନେ ଗୌରୀ ମଧ୍ୟ ସେଠାରେ ପରବର୍ତ୍ତୀ ସମୟରେ ପହଞ୍ଚିଛି ଏବଂ ସେହି କୃପାଣରେ ନିଜକୁ ଶେଷ କରିଦେଇଛି ମାନେ କିପରି ଭଲ ପାଇବା ଥିଲା ଉଭୟଙ୍କ ମଧ୍ୟରେ ଏଠାରେ ମାନେ କବି ରାଧାନାଥରେ ବର୍ଣ୍ଣନା କରିଛନ୍ତି ନିଜର ପ୍ରଥମ କାବ୍ୟ କେଦାର ଗୌରୀରେ ଯେ କେଦାର ଏବଂ ଗୌରୀ ପରସ୍ପରକୁ ଏତେ ଭଲ ପାଉଥିଲେ ଯେ ସେମାନେ ଘର ଲୋକଙ୍କ ମନା କରିବା ସତ୍ତ୍ୱେ ମଧ୍ୟ ଉଭୟଙ୍କୁ ମିଳନ କରିବାକୁ ଯାଇଥିଲେ ଏବଂ ସେହି ସମୟରେ ଯେତେବେଳେ ସାମାନ୍ୟ ଭୁଲ ବଶତଃ ଯୋଗୁଁ ମାନେ ସାମାନ୍ୟ ଭୁଲ ଯୋଗୁଁ ସେମାନେ ଉଭୟ ମୃତ୍ୟୁ ମୁଖରେ ପଡ଼ିଛନ୍ତି କିପରି ଭଲ ପାଇବା ଥିଲା ଉଭୟଙ୍କ ମଧ୍ୟରେ ମାନେ ଗୌରୀଙ୍କୁ କେଦାର ଯେତେ ଭଲ ପାଉଥିଲେ ଗୌରୀ ମଧ୍ୟ ତାଠାରୁ ଅଧିକ କେଦାରକୁ ଭଲ ପାଉଥିଲେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଅତି ନିବିଡ଼ ଥିଲା ଯାହାକି ନିଚ୍ଛକ ପ୍ରେମର ପ୍ରତିଛବି ବୋଲି ମଧ୍ୟ ଆମେ କହିପାରିବା ଲିଙ୍ଗରାଜ ମନ୍ଦିରର ନିର୍ମାତା ରାଜା ଲଲାଟେନ୍ଦୁ କେଶରୀ ସ୍ୱପ୍ନାଦିଷ୍ଟ ହୋଇ ସେଠାରେ ପହଞ୍ଚିଛନ୍ତି ଏବଂ ସେମାନଙ୍କ ପ୍ରେମର ସ୍ମାରକ ରୂପରେ ସେଠାରେ ଦୁଇଟି ମନ୍ଦିର ନିର୍ମାଣ କରିଛନ୍ତି ମାନେ ସେହି ସମୟରେ ସେ ଯେଉଁ କେଦାର ଗୌରୀ ଯେଉଁ ଉଭୟ ମୃତ୍ୟୁ ମୁଖରେ ପଡ଼ିଛନ୍ତି କ'ଣ କରିଛନ୍ତି ଯେ ମନ୍ଦିର ନିର୍ମାତା ରାଜା କେଉଁ ଲିଙ୍ଗରାଜ ମନ୍ଦିରର ଯେଉଁ ନିର୍ମାତା ରାଜା ଥିଲେ ନା କିଏ କି କେଶରୀ ସେ ସ୍ୱପ୍ନାଦିଷ୍ଟ ହୋଇଛନ୍ତି ସେ ଜାଣିପାରିଛନ୍ତି ସେ ସ୍ୱପ୍ନ ତାଙ୍କୁ ଆସିଛି କେଦାର ଏବଂ ଗୌରୀ ମୃତ୍ୟୁ ମୁଖରେ ପଡ଼ିଛନ୍ତି ବୋଲି ସେ ସେଠାରେ ପହଞ୍ଚିଛନ୍ତି ଏବଂ ସେମାନଙ୍କ ମୃତ୍ୟୁର ସ୍ମାରକ ବା ତାଙ୍କ ପ୍ରେମର ସ୍ମାରକ ରୂପରେ ସେଠାରେ ଦୁଇଟି ମନ୍ଦିର ତୋଳାଇ ଦେଇଛନ୍ତି ଏହା ଭୁବନେଶ୍ୱରଠାରେ ଥିବା ଅଧୁନା ଦଣ୍ଡା ମାନେ କେଦାର ଗୌରୀ ମନ୍ଦିର ବର୍ତ୍ତମାନ ଭୁବନେଶ୍ୱରଠାରେ ଯେଉଁ କେଦାର ଗୌରୀ ମନ୍ଦିର ଅଛି ତାହା କେଦାର ଗୌରୀ ବା କେଦାର ଏବଂ ଗୌରୀର ନିଚ୍ଛକ ପ୍ରେମକୁ ନେଇ ତାହା ରଚନା କରାଯାଇଛି ସ୍ୱପ୍ନାଦିଷ୍ଟ ହୋଇ ରାଜା ମନ୍ଦିର ନିର୍ମାଣ କରାଇଥିବା ଅଂଶକୁ ବାଦ୍ ଦେଲେ କଥାବସ୍ତୁର ଅବଶିଷ୍ଟାଂଶ ବେବିଲୋନ ଦେଶୀୟ କାହାଣୀ ପିରାମିସ୍ ଏବଂ ପିରାମସ୍ ଓ ଥିସ୍ବି ଉପଖ୍ୟାନର ଅନୁରୂପ ମାନେ ସେଇ ଯେଉଁ ଆମର ଯେଉଁ କେଉଁ ଦେଶ ଯେତେବେଳେ ସ୍ୱପ୍ନାଦିଷ୍ଟ ହୋଇ ରାଜା ଯେତେବେଳେ ନିର୍ମାଣ କରିଥିବା ସେଇ ଯେଉଁ ଅଂଶ ଯେଉଁ ଯେଉଁ ମନ୍ଦିର ନିର୍ମାଣ କରିଛନ୍ତି ତାହାକୁ ଯଦି ବାଦ୍ ଦେବା ତାହେଲେ ମାନେ ତାହା ଆଲୋଚନା କରାଯାଇନି ଅନ୍ୟ ଗଳ୍ପମାନଙ୍କୁ ଯାହାକୁ ନେଇକି ଏହା ରଚନା କରାଯାଇଛି ମାନେ କଥାବସ୍ତୁର ଅବଶିଷ୍ଟାଂଶ ବେବିଲୋନ ଦେଶ ମାନେ ବେବିଲୋନ ଦେଶର କ'ଣ କାହାଣୀ ଯେଉଁ ରହିଛି ପିରାମସ୍ ଏବଂ ଥିସ୍ବିର ଉପଖ୍ୟାନ ଏଇଟା ପୁରା ସେମ୍ ଟୁ ସେମ୍ ଅଛି ପିରାମସ୍ ଏବଂ ଥିସ୍ବିରେ ଖାଲି ଜଷ୍ଟ ଯେଉଁ ରାଜାକୁ ଯେଉଁ ସ୍ୱପ୍ନାଦିଷ୍ଟ ହୋଇଛି ତାହା ସେଠାରେ ବର୍ଣ୍ଣନା କରାଯାଇ ନାହିଁ ଆମେ କେଦାରଗୌରୀ ସମ୍ପର୍କରେ ସବୁକିଛି ବୁଝିଗଲା ଯେ କେଦାରଗୌରୀ ତାଙ୍କର ପ୍ରଥମ ରଚନା 1885 ବା 1886 ବୋଲି ଆମକୁ କହିଥାଉ ଏବଂ ତା'ର ଯେଉଁ ଷ୍ଟୋରି କ'ଣ ଥିଲା କିପରି କେଦାର ଏବଂ ଗୌରୀଙ୍କର କିପରି ପ୍ରେମର ପ୍ରତିଫଳନ ଆମେ ଏଠାରେ ଦେଖିବାକୁ ପାଇଲା ତାହା ସମ୍ପୂର୍ଣ୍ଣ ଭାବରେ ବୁଝିଗଲା ବର୍ତ୍ତମାନ ଆମେ ଆଲୋଚନା କରିବା ଚନ୍ଦ୍ରଭାଗା ସମ୍ପର୍କରେ ଚନ୍ଦ୍ରଭାଗା କ୍ଷୁଦ୍ରକାବ୍ୟଟି କାଳ୍ପନିକ ବିଷୟବସ୍ତୁ ଆଧାରିତ ମାନେ ଗୋଟେ ଚନ୍ଦ୍ରଭାଗ ଗୋଟେ କ୍ଷୁଦ୍ରକାବ୍ୟ ହେଲା ତାହା ଗୋଟେ କଳ୍ପନା ପ୍ରସ୍ତୁତ ବିଷୟବସ୍ତୁ ତାହା କେବଳ କଳ୍ପନା ହିଁ କରାଯାଇଛି ବିଖ୍ୟାତ କୋଣାର୍କ ମନ୍ଦିରର ପତନର କାରଣ ଏ ଯେଉଁ ଚନ୍ଦ୍ରଭାଗାରେ କ'ଣ ମାନେ କୋଣାର୍କ ମନ୍ଦିରର ପତନର କାହାଣୀ ଏ ଚନ୍ଦ୍ରଭାଗାରେ ବର୍ଣ୍ଣନା କରାଯାଇଛି ଯେପରି କେଦାର ଗୌରୀରେ କେଦାର ଏବଂ ଗୌରୀଙ୍କର ପ୍ରେମ କାହାଣୀ ବର୍ଣ୍ଣନ ଥିଲା ସେହିପରି ଭାବରେ ଚନ୍ଦ୍ରଭାଗାରେ କ'ଣ ହୋଇଛି କୋଣାର୍କ ମନ୍ଦିରର ପତନର କାହାଣୀ ଏଠାରେ ବର୍ଣ୍ଣନା କରାଯାଇଛି ଶ୍ରୀଜଗନ୍ନାଥଙ୍କର ପୌଷ ଦେବାଭିଷେକର ଦର୍ଶନ କରିବାକୁ ଆସିଥିବା ଦେବାଦେବୀଙ୍କ ମଧ୍ୟରେ ସୂର୍ଯ୍ୟ କନ୍ଦର୍ପ ମଧ୍ୟ ଶ୍ରୀଜଗନ୍ନାଥଙ୍କର ପୌଷ ଦେଖ ଏଇଟା ଗୋଟେ ଶ୍ରୀଜଗନ୍ନାଥଙ୍କର ପୌଷ ଦେବାଭିଷେକ ବା ପୌଷ ମାସରେ ଯେଉଁ ଦର୍ଶନ ହୋଇଥାଏ ନା ସେହି ପୌଷ ଦେବାଭିଷେକର ଦର୍ଶନ କରିବାକୁ ଆସିଥିବା ଦେବାଦେବୀଙ୍କ ମଧ୍ୟରେ କ'ଣ ସୂର୍ଯ୍ୟ କନ୍ଦର୍ପ ଏବଂ ରଥ ଥିଲେ ସେଠାରେ ସୂର୍ଯ୍ୟ ଦେବତା ଓ କନ୍ଦର୍ପଙ୍କ ମଧ୍ୟରେ ସାମାନ୍ୟ ବଚସ ହେଲା ମାନେ ଯେଉଁ ସମୟରେ ମାନେ ଶ୍ରୀଜଗନ୍ନାଥଙ୍କର ପୌଷ ଦେବାଭିଷେକ ଦର୍ଶନ କରିବାକୁ ଯେଉଁ ଆସିଥିଲେ ସୂର୍ଯ୍ୟ କନ୍ଦର୍ପ ଏବଂ ରଥ ଆସିଥିଲେ ନା ସେଠାରେ କ'ଣ ହୋଇଛି ସୂର୍ଯ୍ୟ ଦେବତା ଏବଂ କନ୍ଦର୍ପଙ୍କ ମଧ୍ୟରେ ସାମାନ୍ୟ ବଚସ ହୋଇଛି ବା ଉଭୟଙ୍କ ମଧ୍ୟରେ ଯେଉଁ ଗାଲିଗୁଲଜ ବୋଲି ହୋଇଥିବ ମାନେ କହିଥାଉ ଗାଲିଗୁଲଜ ହୋଇଛି ଫଳରେ କନ୍ଦର୍ପ ପ୍ରତିଶୋଧ ନେବାର ଧମକ ଦେଇ ଚାଲିଗଲେ ଏବଂ କିଛି ଦୂରରେ ଲୁଚିଗଲେ ମାନେ ଯେତେବେଳେ କନ୍ଦର୍ପ ମାନେ କ'ଣ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବାକୁ କିଏ କିଏ ଆସିଛନ୍ତି ସୂର୍ଯ୍ୟ ଦେବତା ଆସିଛନ୍ତି କନ୍ଦର୍ପ ଆସିଛନ୍ତି ରଥ ଆସିଛନ୍ତି କିନ୍ତୁ ସୂର୍ଯ୍ୟ ଦେବତା ଏବଂ କନ୍ଦର୍ପଙ୍କ ମଧ୍ୟରେ କିଛି ସମୟ ପାଇଁ କଥାବାର୍ତ୍ତା ହୋଇଛି ଏବଂ ଏହି ସମୟରେ କନ୍ଦର୍ପ କ'ଣ କରିଛନ୍ତି ସେଠାରୁ ସେ ଚାଲି ଯାଇଛନ୍ତି ପ୍ରତିଶୋଧ ନେବାର ଧମକ ଦେଇ ସୂର୍ଯ୍ୟଦେବ ଫେରିବା ସମୟରେ ସମୁଦ୍ର କୂଳରେ କନ୍ଦୁକ କ୍ରୀଡ଼ାରତ ତପସ୍ୱୀ ସୁମନ୍ୟୁଙ୍କ କନ୍ୟା ଅପୂର୍ବ ସୁନ୍ଦରୀ ଚନ୍ଦ୍ରଭାଗାଙ୍କ ଦର୍ଶନ ପାଇଲେ ମାନେ ସୂର୍ଯ୍ୟଦେବ ଫେରିବା ସମୟରେ ଯେଉଁ ସମୟରେ ସୂର୍ଯ୍ୟଦେବ ଫେରୁଥିଲେ ସେହି ସମୟରେ କ'ଣ ସମୁଦ୍ର କୂଳରେ କନ୍ଦୁକ କ୍ରୀଡ଼ାରତ ତପସ୍ୱୀ ସୁମନ୍ୟୁଙ୍କ କନ୍ୟା କିଏ ଅପୂର୍ବ ସୁନ୍ଦରୀ ଚନ୍ଦ୍ରଭାଗାଙ୍କ ଦର୍ଶନ ପାଇଛନ୍ତି ସୁଯୋଗ ଅପେକ୍ଷାରେ ଥିବା କନ୍ଦର୍ପ ସୂର୍ଯ୍ୟଙ୍କ ପ୍ରତି କାମସର ନିକ୍ଷେପ କଲେ ଓ ସେହି ଖବରକୁ କ'ଣ କଲେ ନା ସୂର୍ଯ୍ୟଦେବ ଫେରିବା ସମୟରେ ଯେତେବେଳେ କ'ଣ କରିଛନ୍ତି ଯେ କନ୍ଦୁକ କ୍ରୀଡ଼ାତ ତପସ୍ୱୀ ସୁମନ୍ୟୁଙ୍କ କନ୍ୟା ଅପୂର୍ବ ସୁନ୍ଦରୀ କାହାର ଦର୍ଶନ ପାଇଛନ୍ତି ଚନ୍ଦ୍ରଭାଗାଙ୍କ ଦର୍ଶନ ପାଇଥିଲେ ତ ସେହି ସମୟରେ ଯେତେବେଳେ ପ୍ରତିଶୋଧ ନେବା ପାଇଁ ଯେତେବେଳେ ସୁଯୋଗ ଅପେକ୍ଷାରେ ଥିଲେ କିଏ କନ୍ଦର୍ପ ସେ କ'ଣ କରିଛନ୍ତି ଯେ ସୂର୍ଯ୍ୟଙ୍କର କାମସର ସୂର୍ଯ୍ୟଙ୍କ ପ୍ରତି ମାନେ ସୂର୍ଯ୍ୟଙ୍କ ପ୍ରତି ଯେତେବେଳେ ସୂର୍ଯ୍ୟ ଯେତେବେଳେ କ'ଣ କରିଛନ୍ତି ନା ସୂର୍ଯ୍ୟଦେବଙ୍କ ଫେରିବା ସମୟକୁ ଯେତେବେଳେ ସମୁଦ୍ର କୂଳରେ ନନ୍ଦୁକ ଅପେକ୍ଷା କରିଛନ୍ତି ସେହି ସମୟରେ ସୂର୍ଯ୍ୟଙ୍କୁ ଦେଖି ତାଙ୍କ ଉପରେ କିଏ କନ୍ଦର୍ପ କ'ଣ କାମସର ସେ ନିକ୍ଷେପ କରିଛନ୍ତି ଏବଂ ସେହି ସ୍ୱରକୁ ବିପରୀତ ଭାବରେ ଖଞ୍ଜି ଚନ୍ଦ୍ରଭାଗାଙ୍କ ପ୍ରତି ସେ ନିକ୍ଷେପ କଲେ କାମସର ସୂର୍ଯ୍ୟଦେବଙ୍କ ମନରେ ଚନ୍ଦ୍ରଭାଗାକୁ
ପାଇବାର ପ୍ରବଳ କାମ ଭାବ ଜାତ ହେଲା। ମାନଙ୍କୁ ଯେତେବେଳେ କାମଫର ଥିଲେ ସେ କାମଫର ସୂର୍ଯ୍ୟଦେବଙ୍କ ମନରେ କ'ଣ ଚନ୍ଦ୍ରଭାଗାକୁ ପାଇବାର ପ୍ରବଳ କାମ ଭାବ ଜାତ ହେଲା ଏବଂ ସେହିପରି ବିପରୀତ କାମଫର ଚନ୍ଦ୍ରଭାଗାଙ୍କ ମନରେ ବିରାଗ ଭାବ ସୃଷ୍ଟି ହେଲା। ସୂର୍ଯ୍ୟ ଚନ୍ଦ୍ରଭାଗାଙ୍କୁ ପାଇବା ପାଇଁ ପଶ୍ଚାତ୍ତାପନ କଲେ। ଅସହାୟ ଚନ୍ଦ୍ରଭାଗା ନିଜକୁ ରକ୍ଷା କରିବା ପାଇଁ ଉର୍ଦ୍ଧ୍ୱଶ୍ୱାସ ହୋଇ ଧାଇଁଲେ। ସମୁଦ୍ର ନିକଟରେ ପହଞ୍ଚି ସେ ତାଙ୍କ ମାତା ସାଗର ଅପ୍ସରୀଙ୍କୁ ଅନୁରୋଧ କଲେ ତାଙ୍କୁ କୋଳକୁ ନେଇଯିବା ପାଇଁ। ତତ୍କ୍ଷଣାତ୍ ସମୁଦ୍ର ଢେଉ ପର୍ବତ ଆକାରରେ ମାଡ଼ି ଆସିଲା ଓ ସେହି ନୀଳ ଉର୍ମିଳାରେ ଚନ୍ଦ୍ରଭାଗା ନିଶ୍ଚିହ୍ନ ହୋଇଗଲା। ସୁମନ୍ୟୁ ଋଷି ଧ୍ୟାନ ବଳରେ ଏହା ଜାଣିପାରିଲେ ଓ ସୂର୍ଯ୍ୟଙ୍କ ମନ୍ଦିର ଧୂଳିଫାତ ହେବା ପାଇଁ ଅଭିଶାପ ଦେଲେ। ତତ୍କ୍ଷଣାତ୍ ଭୟଙ୍କର ଶବ୍ଦ ସହିତ ବସୁଧା ଫିଟିଗଲା ଏବଂ ସୂର୍ଯ୍ୟ ମନ୍ଦିର ଭୂତଳଗାମୀ ହେଲା ବୋଲି ଏହି ଯେଉଁ ଆମେ ଚନ୍ଦ୍ରଭାଗାରେ ଆମେ ଦେଖିବାକୁ ପାଇଥାଉ। ଏହି କାବ୍ୟର ବିଷୟବସ୍ତୁ କବି ମୂଳ ଗ୍ରୀକ୍ର ଇଂରାଜୀ ଅନୁଦିତ ଓଭିଟ୍ଙ୍କର ଆପୋଲୋ ଡାଫ୍ନିରୁ ଆଣିଛନ୍ତି। ମାନେ ଓଭିଟ୍ଙ୍କର କେଉଁଠାରୁ, ଏ ଯେଉଁ ଚନ୍ଦ୍ରଭାଗା ଯେଉଁ କେଉଁଠାରୁ ଆସିଛି, ଓଭିଟ୍ଙ୍କର ଆପୋଲୋ ଏବଂ ଡାଫ୍ନି କାହାଣୀରୁ ଏଠାରେ ଆସିଛି ଚନ୍ଦ୍ରଭାଗା। କାବ୍ୟଟି ରାମକେରି ରାଗ ରଚିତ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଲା। କାବ୍ୟଟି ଯେଉଁ ଚନ୍ଦ୍ରଭାଗା କାବ୍ୟଟି ରାଧାନାଥଙ୍କର ତାହା କେଉଁ ରାଗରେ, ତା ରାମକେରି ରାଗରେ ରଚିତ। ଉପମା ଅଳଙ୍କାରର ପ୍ରୟୋଗରେ କାହାଣୀ ବର୍ଣ୍ଣନା ମଧୁରୀ ଓ ବହୁଗୁଣିତ ହୋଇଛି। କଠିନ ଓ ଦୁର୍ବୋଧ୍ୟ ଶବ୍ଦର ସ୍ୱଳ୍ପ ବ୍ୟବହାର ସକଳ ପଦରେ ଉପଧା ମିଳନ ହୋଇଥିବାରୁ ଭାଷାର ମାଧୁର୍ଯ୍ୟ ବର୍ଣ୍ଣିତ ହୋଇଛି। ଆମେ ପ୍ରଥମେ ପଢ଼ିଲା କ'ଣ କେଦାରଗୌରୀ ପଢ଼ିଲା, ତାପରେ ଚନ୍ଦ୍ରଭାଗା ପଢ଼ିଲା, ବର୍ତ୍ତମାନ ଆମେ ଆଲୋଚନା କରିବା ନନ୍ଦିକେଶ୍ୱରୀ ସମ୍ପର୍କରେ। ନନ୍ଦିକେଶ୍ୱରୀ କାବ୍ୟ, ଏଇ ଯେଉଁ ନନ୍ଦିକେଶ୍ୱରୀ ଯେଉଁ କାବ୍ୟ ନା, ତା ସୁବର୍ଣ୍ଣକେଶ୍ୱରୀଙ୍କ ରାଜତ୍ୱ ସମୟରେ ଚୋଳଗଙ୍ଗଙ୍କ ଓଡ଼ିଶା ଆକ୍ରମଣ ଘଟଣା, ମାନେ ଯେତେବେଳେ ସୁବର୍ଣ୍ଣକେଶ୍ୱରୀ ଓଡ଼ିଶାର ରାଜା ଥିଲେ ଏବଂ ସେହି ସମୟରେ ଗୋଟେ ନାଟକ ଅଛି ଫାଇଭ ସେମିଷ୍ଟାରରେ, ଯେତେବେଳେ ତୁମେ ଫାଇଭ ସେମିଷ୍ଟାର ଯିବ ପଢ଼ିବ, ନନ୍ଦିକା କେଶ୍ୱରୀ ଥିଲା ଗୋଟେ ନାଟକ ହେଲା, ଯେଉଁଟାକି ଆମ ଲେଖିଥିଲେ କିଏ କି ନନ୍ଦିକା କେଶ୍ୱରୀ, ମନୋରଞ୍ଜନ ଦାସ ଯେଉଁ ଲେଖିଥିଲେ ନା, ସେଇ ନନ୍ଦିକା କେଶ୍ୱରୀରେ ବି ସେମ୍ ଟୁ ସେମ୍ ଟପିକ୍ ଥିଲା ହେଲା। ଏବଂ ଏଠାରେ ମଧ୍ୟ ସେମ୍ ଅଛି ସେ ନନ୍ଦିଆ ନନ୍ଦିକେଶ୍ୱରୀରେ କ'ଣ, ଯେତେବେଳେ ଓଡ଼ିଶାର ରାଜା ଥିଲେ କି ସୁବର୍ଣ୍ଣକେଶ୍ୱରୀ, ସେହି ସମୟରେ ଚୋଳଗଙ୍ଗଦେବ ଓଡ଼ିଶା ଆକ୍ରମଣ ଘଟଣାକୁ ଏଠାରେ ବର୍ଣ୍ଣନା କରାଯାଇଛି। ଦାକ୍ଷିଣାତ୍ୟରେ ଚୋଳଗଙ୍ଗଦେବ ବହୁ ବାଧାବିଘ୍ନ ଅତିକ୍ରମ କରି ଉତ୍କଳର ରାଜଧାନୀ କଟକ ନିକଟରେ ପହଞ୍ଚନ୍ତି। ମାନେ ଦକ୍ଷିଣାତ୍ୟରେ ଚୋଳଗଙ୍ଗଦେବ କ'ଣ କରିଛନ୍ତି, ଯେ ବହୁ ବାଧାବିଘ୍ନ ଅତିକ୍ରମ କରି ଗୋଟିଏ ପରେ ଗୋଟିଏ ରାଜ୍ୟ ପରାଜୟ କରି ଉତ୍କଳ ରାଜଧାନୀ କେଉଁଠାରେ ପହଞ୍ଚିଛନ୍ତି, କଟକ। ସେହି ସମୟରେ ଉତ୍କଳ ରାଜଧାନୀ ଥିଲା କ'ଣ, କଟକ। ସେଠାରେ ସେ ପହଞ୍ଚିଛନ୍ତି। କଟକର ଦକ୍ଷିଣ ପାର୍ଶ୍ୱସ୍ଥ କାଠଯୋଡ଼ିର ଅପର ପାର୍ଶ୍ୱରେ ସେ, ମାନେ କଟକରେ ଗୋଟେ କାଠଯୋଡ଼ି ଥିଲା ନା, ତା'ର ଗୋଟେ ଅପର ପାର୍ଶ୍ୱରେ ଦକ୍ଷିଣ ପାର୍ଶ୍ୱରେ ସେ କ'ଣ କରିଛନ୍ତି, ଶିବିର ସ୍ଥାପନ କରିଛନ୍ତି ଏବଂ ଉତ୍ତର ପାର୍ଶ୍ୱରେ ଥିଲା କ'ଣ, ରାଜା ସୁବର୍ଣ୍ଣକେଶ୍ୱରୀଙ୍କର ଉଆଁସ। ନିଜ ରାଜ୍ୟର ସ୍ୱାଧୀନତା ରକ୍ଷା କରିବାରେ ସାମର୍ଥ୍ୟ ହରାଇ ସୁବର୍ଣ୍ଣକେଶ୍ୱରୀ ଶେଷରେ ଭକ୍ତି ବଳରେ ନିଜ ଆରାଧ୍ୟ ଦେବୀ ଗଡ଼ଜଣିଙ୍କର ଜୈତ୍ରମଣିଟିଏ ପାଇଛନ୍ତି। ମାନେ ଯେତେବେଳେ କ'ଣ କରିଛନ୍ତି, ଯିଏ ଯେତେବେଳେ ଓଡ଼ିଶା ଉପରେ ଆକ୍ରମଣ କରିବା ପାଇଁ ଚୋଳଗଙ୍ଗଦେବ ଚେଷ୍ଟା କରିଛନ୍ତି, ସେହି ସମୟରେ ମାନେ ଓଡ଼ିଶା ଥିଲା ଗୋଟେ ଦୁର୍ବଳ ରାଜ୍ୟ ସେହି ସମୟରେ, ଏବଂ ଓଡ଼ିଶା ଗୋଟେ ଦୁର୍ବଳ ରାଜ୍ୟ ଥିଲା ଏବଂ ସେଠାରେ ରାଜା ସୁବର୍ଣ୍ଣକେଶ୍ୱରୀ ମଧ୍ୟ ଦୁର୍ବଳ ଥିଲେ, ତେଣୁ ସେ କ'ଣ କରିଛନ୍ତି, ଯିଏ ନିଜ ଅସମର୍ଥ୍ୟ ବା ନିଜର ତାଙ୍କର ସାମର୍ଥ୍ୟ ନାହିଁ ଚୋଳଗଙ୍ଗଙ୍କୁ ପ୍ରତିରୋଧ କରିବା ପାଇଁ, ତେଣୁ ସେ କ'ଣ କରିଛନ୍ତି, ଯିଏ ସେ କ'ଣ କରିଛନ୍ତି, ନିଜ ରାଜ୍ୟର ସ୍ୱାଧୀନତାକୁ ସେ ରକ୍ଷା କରିବା ପାଇଁ କ'ଣ କରିଛନ୍ତି, ନିଜ ରାଜ୍ୟର ସ୍ୱାଧୀନତାକୁ ରକ୍ଷା କରିବା ପାଇଁ ସୁବର୍ଣ୍ଣକେଶ୍ୱରୀ ଶେଷରେ ଭକ୍ତି ବଳରେ ନିଜର ଆରାଧ୍ୟ ଦେବୀ ଗଡ଼ଚଣ୍ଡୀଙ୍କର ଗୋଟେ ଜୈତ୍ରମଣି କ'ଣ ପାଇଛନ୍ତି, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା, ଜୈତ୍ରମଣିଟିଏ ପାଇଛନ୍ତି କିଏ, ସୁବର୍ଣ୍ଣକେଶ୍ୱରୀ। ଏହାର ବିଶେଷତ୍ୱ, ଏହି ଜୈତ୍ରମଣିର ବିଶେଷତ୍ୱ ହେଉଛି ଏହା ତାଙ୍କ ପାଖରେ ଥିବା ଯେ ତାଙ୍କୁ ଚୋଳଗଙ୍ଗଦେବ କ'ଣ କେହି ବି ପରାସ୍ତ କରିପାରିବେ ନାହିଁ, ବହୁ ଚେଷ୍ଟା ସତ୍ତ୍ୱେ ମଧ୍ୟ ଚୋଳଗଙ୍ଗଦେବ ଉତ୍କଳ ରାଜାଙ୍କୁ ହରାଇ ନପାରି ଶେଷରେ ସ୍ୱଦେଶକୁ ଫେରିଯିବାକୁ ମନସ୍ଥ କରିଛନ୍ତି ଏବଂ ଏହି ସମ୍ବାଦ କଟକ ରାଜପ୍ରସାଦରେ ପହଞ୍ଚିଛି। ଚୋଳଗଙ୍ଗଙ୍କୁ ପତି ରୂପେ ବରଣ କରିବାକୁ, ଦେଖ ଗୋଟିଏ ହେଲା ନନ୍ଦିକେଶ୍ୱରୀ କ'ଣ ଜାଣିଲ, ଯେ ନନ୍ଦିକେଶ୍ୱରୀ ପ୍ରଥମେ ଗୋଟିଏ ପ୍ରଥମେ ଷ୍ଟୋରି କ'ଣ ଅଛି, ଯେ ପ୍ରଥମେ ଷ୍ଟୋରି ଅଛି ଯେ ଓଡ଼ିଶା ରାଜା ଥିଲେ ସୁବର୍ଣ୍ଣକେଶ୍ୱରୀ ଏବଂ ତାଙ୍କୁ ଗୋଟେ ଜୈତ୍ରମଣି ମିଳିଛି ଏବଂ ସେ ଜୈତ୍ରମଣି ଥିବା ଯାଏ ତାଙ୍କୁ କେହି ମଧ୍ୟ ପରାଜୟ କରିପାରିବେନି, ତେଣୁ ଚୋଳଗଙ୍ଗଦେବ ମଧ୍ୟ ନିଜ ହାର ମାନି ଫେରିଯିବାକୁ ଚାହିଁଛନ୍ତି ଏବଂ ଅନ୍ୟପଟରେ କ'ଣ କରିଛନ୍ତି, ଯେ ସେ ଯେଉଁ ସୁବର୍ଣ୍ଣକେଶ୍ୱରୀଙ୍କର ଝିଅ ଥିଲେ ରାଜନନ୍ଦିନୀ ନନ୍ଦିକା, ସେ କ'ଣ କରିଛନ୍ତି, ସେ ଚୋଳଗଙ୍ଗଦେବ କାହିଁକି ନା, ସେ ଚୋଳଗଙ୍ଗଦେବ ଅପୂର୍ବୀର ଥିଲେ, ତେଣୁ ସେ ତାଙ୍କୁ ବିବାହ ମାନେ ତାଙ୍କୁ ବିବାହ କରିବାକୁ ସେ ଇଚ୍ଛା କରିଛନ୍ତି ଏବଂ ଚୋଳଗଙ୍ଗଦେବ ଫେରିଯିବାକୁ ସେ ଗ୍ରହଣ କରିପାରିନାହାନ୍ତି ବା ସେ ଖୁସି ହୋଇନାହାନ୍ତି। ସେହିଦିନ ରାତ୍ରିର ଏକ ନିର୍ଜନ ପ୍ରହରରେ ପିତାଙ୍କ ଜୈତ୍ରମଣିକୁ ହସ୍ତଗତ କରି, ମାନେ କିପରି କରିଛନ୍ତି ନନ୍ଦିକା, ମାନେ ଓଡ଼ିଶାକୁ ଯିଏ ରକ୍ଷା କରୁଥିଲା ସେଇଥିଲା ଜୈତ୍ରମଣି, ତ ସେ ରାତିରେ ପିତାଙ୍କଠାରୁ ଜୈତ୍ରମଣିଙ୍କୁ ନେଇ ଚୋଳଗଙ୍ଗଙ୍କ ଶିବିରରେ ସେ ପହଞ୍ଚିଛନ୍ତି ଏବଂ ତାଙ୍କୁ ସେଇଠି ପ୍ରଦାନ କରି ପ୍ରେମ ନିବେଦନ କରିଛନ୍ତି, ମାନେ ନିଅ, ମୁଁ ବାପାଙ୍କଠାରୁ ଜୈତ୍ରମଣି ଛଡ଼େଇ ଆଣିଛି କେବଳ ଆପଣଙ୍କ ପାଇଁ ଏବଂ ଆପଣ ମୋର ପ୍ରେମକୁ ଗ୍ରହଣ କରନ୍ତୁ ବୋଲି ସେ ତାଙ୍କୁ କହିଛନ୍ତି। ବିବେକୀ ଚୋଳଗଙ୍ଗଦେବ ତାଙ୍କୁ ଦୁର୍ଗକୁ ଫେରାଇ ଦେଇଛନ୍ତି, ମାନେ ବିବେକୀ ଚୋଳଗଙ୍ଗଦେବ କ'ଣ କରିଛନ୍ତି, ମାନେ ସେ ଚୋଳଗଙ୍ଗଦେବ ଥିଲେ ଜଣେ ଦିଗ୍ବିଜୟୀ ସମ୍ରାଟ ହେଲା, ତେଣୁ ସେ ମାନେ କେବଳ ରାଜ୍ୟ ଜୟ କରିବା ଜାଣିଥିଲେ କିନ୍ତୁ କିପି ଚାଲାକି ଚତୁର କରିକି ମାନେ ଏପରି କାମ କରିକି ସେ ରାଜ୍ୟ ଜୟ କରିବାକୁ ଚାହୁଁନଥିଲେ, ତେଣୁ ସେ କ'ଣ କରିଛନ୍ତି, ତାଙ୍କୁ ଫେରାଇ ଦେଇଛନ୍ତି, ମାନେ ମୁଁ ତୁମ ଜୈତ୍ରମଣି ନେବିନି, ତୁମେ ଫେରିଯାଅ ବୋଲି। ନନ୍ଦିକା ନିଜର ଭୁଲ ବୁଝି ପାରି ପାଲିଙ୍କିରେ ଥିବା ସମୟରେ ପିତାଙ୍କ ନିକଟକୁ ଗୋଟେ ପତ୍ର ଲେଖିଛନ୍ତି ଯେ ମୋର ଭୁଲ ହେଇଗଲା, ମୁଁ ଏପରି ଭୁଲ କରିବାକୁ ମାନେ ବହୁତ ଅନୁତାପ କରୁଛି ବୋଲି କହିଛନ୍ତି ଏବଂ କ'ଣ କରିଛନ୍ତି, ଯେ ସୁବର୍ଣ୍ଣ
ସୁବର୍ଣ୍ଣ କେଶରୀ ପିତାଙ୍କ ନିକଟକୁ ପଚାରିଲେ ଆତ୍ମହତ୍ୟା କରିଛନ୍ତି, ସେ ନିଜେ ଆତ୍ମହତ୍ୟା କରିଛନ୍ତି, ନିଜ ହାତରେ ଗୋଟେ ହୀରା ମୁଦି ପିନ୍ଧିଥିଲେ ଏବଂ ସେ ହୀରା ମୁଦିକୁ ସୋଫି ନନ୍ଦିକା କେଶରୀ କ'ଣ କରିଛନ୍ତି, ନନ୍ଦିକା କେଶରୀ କରି ନନ୍ଦିକା ଆତ୍ମହତ୍ୟା କରିଛନ୍ତି। ସୁବର୍ଣ୍ଣ କେଶରୀ ମହାନଦୀ ଗର୍ଭରେ ଅବସ୍ଥିତ ପଠାରେ ନନ୍ଦିକାଙ୍କର ମୃତଦେହ ସତ୍କାର କରି ସେଠାରେ ସ୍ମାରକ ରୂପେ ଏକ ଶ୍ରଦ୍ଧା ମାନେ ଏକ ସମାଧି ନିର୍ମାଣ କରିଛନ୍ତି ଏବଂ ସେଠାରେ ଚଣ୍ଡୀ ମନ୍ଦିରଟିଏ ମଧ୍ୟ ନିର୍ମିତ ହୋଇଛି। ସେହି ଦିନଠାରୁ ନନ୍ଦିକା ଓ ଚଣ୍ଡୀଙ୍କ ଯୁକ୍ତ ନାମ ଅନୁସାରେ ସେଠାରେ ନନ୍ଦିକେଶ୍ୱରୀ ପୀଠ ମଧ୍ୟ ନିର୍ମାଣ ହୋଇଛି। ଆମେ ଜାଣିଗଲା କେଦାରଗୌରୀ କ'ଣ ଜାଣିଲା, କେଦାରଗୌରୀ କୌଶଳୀ ଅଛି ମୁଁ ଜାଣିଲି, କେଦାରଗୌରୀଙ୍କ ପ୍ରେମ କାହାଣୀ ଚନ୍ଦ୍ରଭାଗାରେ ଯେଉଁ ଚନ୍ଦ୍ରଭାଗାର ଯେଉଁ କାହାଣୀ କହିଲି କେଦାରଗୌରୀ ଚନ୍ଦ୍ରଭାଗା, ତା'ପରେ ନନ୍ଦିକେଶ୍ୱରୀ ଜାଣିଲ, ନନ୍ଦିକେଶ୍ୱରୀ ରାଜା ସୁବର୍ଣ୍ଣ କେଶରୀ ଏବଂ ଚୋଡ଼ଗଙ୍ଗଦେବଙ୍କ ମଧ୍ୟରେ ଯେଉଁ ହୋଇଥିଲା ରାଜା ସେଇଟା ତା'ର ବର୍ଣ୍ଣନା ଅଛି କେଉଁଠାରେ, ନନ୍ଦିକେଶ୍ୱରୀ ଆମ କେଦାରଗୌରୀ ଚନ୍ଦ୍ରଭାଗା ଏବଂ ନନ୍ଦିକେଶ୍ୱରୀରେ। ଏହି କାବ୍ୟଟି କବିଙ୍କ ଉଚ୍ଚକୋଟୀର ବର୍ଣ୍ଣନା ଜାତିର ପରିଚୟ ଦିଏ। ନନ୍ଦିକାର ରୂପ ବର୍ଣ୍ଣନା, ଉତ୍କଳର ବିଭିନ୍ନ ଅଞ୍ଚଳର ପ୍ରାକୃତିକ ଦୃଶ୍ୟର ବର୍ଣ୍ଣନା ଓ ପ୍ରଭାତ ବର୍ଣ୍ଣନାରେ ଅପୂର୍ବ କବିତା ଫଟି ଉଠିଛି। କେତେକ ବର୍ଣ୍ଣନାରେ ଉପମାଣ୍ଡିତ ହୋଇ ରସଗ୍ରାହୀଙ୍କ ନିମନ୍ତେ ପର୍ଯ୍ୟାପ୍ତ ଉପାଦାନ ଯୋଗାଇଛି। କବି ଏହି କାବ୍ୟ ନିମନ୍ତେ ୱିଲିୟମ୍ ମରିସ୍କର କ'ଣ ଆଟ୍ଲାଣ୍ଟ୍ରେସ୍ ଓ ଓଭିଟ୍ ଫିଲାବନ୍ସଙ୍କ ମାନେ ଏହି ଦୁଇଟାକୁ ଗ୍ରହଣ କରି ଏଇଟା ରଚନା କରିଛନ୍ତି। କିଏ, ରାଧାନାଥ ରାୟ। ପରବର୍ତ୍ତୀ ଅଛି ଆମର ଉଷା କାବ୍ୟଟି। ପ୍ରଥମେ ଗଲା କେଦାରଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ ଗଲା, ତା'ପରେ ଉଷା ସିରିଏଲି ଏଇଟା ମନେ ରଖିଥାଉ ହେଲା, ସିରିଏଲି ମନେ ରଖିଲେ ତୁମକୁ ମାନେ ପଢ଼ିବା ପାଇଁ ସହଜ ହେବ। ପ୍ରଥମେ କେଦାରଗୌରୀ, ତା'ପରେ ଚନ୍ଦ୍ରଭାଗା, ତା'ପରେ ନନ୍ଦିକେଶ୍ୱରୀ, ତା'ପରେ ଉଷା, ଚିଲିକା, ପାର୍ବତୀ, ଏପରି ଭାବରେ ମନେ ରଖିବ। ତା'ପରେ ଉଷା ଉଷା କାବ୍ୟଟି ପାଶ୍ଚାତ୍ୟ ପ୍ରାଚ୍ୟ କାହାଣୀର ସମନ୍ୱିତ ରୂପ, ମାନେ ଏହି ଉଷା ଯେଉଁ କ'ଣ ଏହା ପାଶ୍ଚାତ୍ୟ ବି ଏବଂ ପ୍ରାଚ୍ୟ ବି ଏହା ଉଭୟ କାହାଣୀର ସମନ୍ୱିତ ରୂପ। ନୁରୁପୁର ରାଜକନ୍ୟା ଉଷା ଶିକାରରେ ଯେପରି ନିପୁଣା, ଦୌଡ଼ରେ ମଧ୍ୟ ସେହିପରି ଅପ୍ରତିଦ୍ୱନ୍ଦ୍ୱିନୀ, ମାନେ ନୁରୁପୁର ରାଜକନ୍ୟା କେଉଁଠାର ରାଜକନ୍ୟା, ନୁରୁପୁର ରାଜକନ୍ୟା ଉଷା ଶିକାରରେ ଯେପରି ନିପୁଣ ଥିଲେ ବା ଶିକାରରେ ଯେପରି ନିପୁଣ ଥିଲେ ଦୌଡ଼ରେ ମଧ୍ୟ ସେହିପରି ଥିଲେ ସେ ଅପ୍ରତିଦ୍ୱନ୍ଦ୍ୱୀ। ସେ ଯୌବନାବସ୍ଥାରେ ଉପନୀତ ହେବା ପରେ ତା'ର ପିତା ଘୋଷଣା କଲେ ଯେ ଦୌଡ଼ରେ ଉଷାକୁ ଯେଉଁ ଯୁବକ ପରାସ୍ତ କରିବ ସେ ତାଙ୍କର ଜାମାତା ବା ତାଙ୍କର ଜ୍ୱାଇଁ ହେବ ଏବଂ ଉଷା ଦ୍ୱାରା ପରାଜିତ ଯୁବକର ଶିରଚ୍ୟୁତ ହେବ। ମାନେ ସେ ରାଜା ଘୋଷଣା କଲେ, ଉଷାଙ୍କର ପିତା ଘୋଷଣା କଲେ ଯେ ମୋ ଝିଅକୁ ଯିଏ ଦୌଡ଼ରେ ହରାଇ ଦେଇପାରିବ ସେ ମୋର ଜ୍ୱାଇଁ ହେବ ବା ସେ ମୋର ଦାମାତ ବୋଲେ ଆମେ ଯେଉଁ କହିଥାଉ ଜାମାତା ହେବ ବୋଲି ଯେଉଁ କହିଥାଉ ଜାମାତା ହେବ ଏବଂ ଯିଏ ମୋ ଉଷାଠାରୁ ପରାଜିତ ହେବ ତା'ର ଶିରଚ୍ଛେଦ ହେବ। ଉଷାକୁ ବିବାହ କରିବାକୁ ଆସି ବହୁ ରାଜପୁତ୍ର ପ୍ରାଣ ହରାଇଲେ, ମାନେ ସେହି ସମୟରେ କ'ଣ କରିଛନ୍ତି ଯେ ଉଷାକୁ ବିବାହ କରିବାକୁ ବହୁ ରାଜପୁତ୍ର ଆସିଛନ୍ତି କିନ୍ତୁ ସେମାନେ ଉଷାଙ୍କଠାରୁ ହାରିଛନ୍ତି ଏବଂ ନିଜ ପ୍ରାଣକୁ ହରାଇଛନ୍ତି। ଶେଷରେ ପ୍ରତିଯୋଗିତାରେ ଭାଗ ନେବା ନିମନ୍ତେ ସେଠାରେ ପହଞ୍ଚିଲେ ହେମପୁର ରାଜ୍ୟର ରାଜପୁତ୍ର କିଏ, ଜୟନ୍ତ, ହେମପୁତ୍ର ରାଜ୍ୟ ଜୟନ୍ତ ହେଲା, ହେମପୁତ୍ର ରାଜ୍ୟ ଜୟନ୍ତ ଆସିଲେ। ସେ ପୂର୍ବରୁ କାର୍ତ୍ତିକେୟଙ୍କୁ ସନ୍ତୁଷ୍ଟ କରି ତାଙ୍କଠାରୁ ସାହାଯ୍ୟ ପାଇବାର ପ୍ରତିଶ୍ରୁତି ପାଇଥିଲେ। କାର୍ତ୍ତିକେୟଙ୍କୁ ସ୍ମରଣ କରି ମାନେ କାର୍ତ୍ତିକେୟଙ୍କୁ ପୂର୍ବରୁ ସାହାଯ୍ୟ କରିଥିଲେ କିଏ, ଜୟନ୍ତ, ଏବଂ ସେହି ସମୟରେ କାର୍ତ୍ତିକ ଜୟନ୍ତଙ୍କୁ କହିଥିଲେ ମୁଁ ତୁମକୁ ସାହାଯ୍ୟ ସବୁ ସମୟରେ କରିବି ବୋଲି। କାର୍ତ୍ତିକେୟଙ୍କୁ ସ୍ମରଣ କରି ସେ ତାଙ୍କଠାରୁ ତିନୋଟି ସ୍ୱର୍ଣ୍ଣକମଳ ପ୍ରାପ୍ତ ହେଲେ। ପ୍ରତିଯୋଗିତା ସମୟରେ ସେ ଗୋଟି ଗୋଟି କରି ସ୍ୱର୍ଣ୍ଣକମଳ ତିନି ଗୋଟିକୁ ପକାଇଦେଲେ। ଏଗୁଡ଼ିକ ଉଠାଇ ନେବାରେ ଉଷା କିଛି ସମୟ ନେବା ଦ୍ୱାରା ଜୟନ୍ତ ପ୍ରତିଯୋଗିତାରେ ବିଜୟ ହେଲେ। ମାନେ ସେ ଯେତେବେଳେ କାର୍ତ୍ତିକେୟଙ୍କ ଠାରୁ ଯେଉଁ ପାଇଥିଲେ ସେଇ ଯେଉଁ ସ୍ୱର୍ଣ୍ଣକମଳ ସେ ତାକୁ ପକାଇଦେଲେ ଏବଂ ତାପରେ ତାକୁ କିଛି ସମୟ ନେଇଥିଲେ ନା ତାକୁ ଉଷା ବେଟିବା ଦ୍ୱାରା କିଛି ସମୟ ନେବା ଦ୍ୱାରା କ'ଣ ପ୍ରତିଯୋଗିତାରେ ବିଜୟ ହୋଇଥିଲେ। ଶର୍ତ୍ତାନୁସାରେ ଜୟନ୍ତ ଏବଂ ମାନେ ଉଷାର ବିବାହ ହୋଇଥିଲା କାହିଁକିନା ରାଜା କହିଥିଲେ ଯେ ଯିଏ ବି ମୋ ଝିଅକୁ ଦୌଡ଼ରେ ପରାଜିତ କରିବ ସେ ବିବାହ ମାନେ ସେ ମୋ ଝିଅକୁ ବିବାହ କରିବ ବୋଲି, ତେଣୁ ତାହା ଅନୁସାରେ ଜୟନ୍ତ ଉଷାକୁ ପରାଜିତ କରିଥିଲେ ଏବଂ ତାଙ୍କ ଝିଅକୁ ବିବାହ କରିଥିଲେ। ମାତ୍ର ବେଦୀ ଉପରେ ଉଭୟଙ୍କର ମୂର୍ତ୍ତି ଘଟିଲା, ମାତ୍ର ଉଭୟ ସେ ତାଙ୍କୁ ବିବାହ କରିଥିଲେ ମଧ୍ୟ ବେଦୀରେ ଜୟନ୍ତ ଏବଂ ଉଷାଙ୍କର ମୂର୍ତ୍ତି ଘଟିଲେ। ଏହି ମର୍ମନ୍ତୁଦ ଘଟଣା ଦେଖି ଉଷାଙ୍କର ପିତା ଜ୍ଞାନଲୋପ ହେଲା। ତାଙ୍କୁ ସ୍ୱପ୍ନରେ ସ୍ୱୟଂ କାଳୀ ଉଷା ଏବଂ ଜୟନ୍ତଙ୍କ ପୂର୍ବ ଜନ୍ମର ବୃତ୍ତାନ୍ତ ସମ୍ପର୍କରେ ବର୍ଣ୍ଣନା କରି କହିଲେ ଯେ ସେମାନେ ଅଭିଶପ୍ତ ଗନ୍ଧର୍ବ ଓ ଅପ୍ସରା ଓ ପାପମୋଚନ ହେବାରୁ ସେମାନେ ସ୍ୱର୍ଗକୁ ଫେରିଯାଇଛନ୍ତି। ସେହି ସମୟରେ ଯେତେବେଳେ ଉଭୟ ବିବାହ କରିଛନ୍ତି କିନ୍ତୁ ଉଭୟଙ୍କର ସେହି ବିବାହ ବେଦୀରେ ହିଁ ମୃତ୍ୟୁ ହୋଇଛି। ଉଷା କାବ୍ୟ ଓଭିଡ୍ଙ୍କର ଗ୍ରିଗୋରୀ କାହାଣୀ ମାନେ ୱିଲିୟମ୍ଙ୍କର ମରିସ୍ ଆଟ୍ଲାଣ୍ଟ୍ରେସ୍ କାହାଣୀର ମାନେ ଏହାକୁ ନେଇ ହିଁ ତାହା ରଚିତ ହୋଇଛି। ଆଟ୍ଲାଣ୍ଟ୍ରେସ୍ ଓ କ'ଣ ଆଟ୍ଲାଣ୍ଟ୍ରେସ୍ ଏବଂ ପ୍ରାଚ୍ୟ ପୁରାଣ ବର୍ଣ୍ଣିତ ଉଷା ଓ ନିରୋଧଙ୍କର ପ୍ରାଣ କାହାଣୀ ଯେଉଁ ୱିଲିୟମ୍ ମରିସ୍ ଓ ଆଟ୍ଲାଣ୍ଟ୍ରେସ୍ର କାହାଣୀରେ ତାହା ପ୍ରଭାବ ପଡ଼ିଛି ବୋଲି ଜଣା ପଡ଼ିଥାଏ। ତା'ପରେ ଚିଲିକା, ଚିଲିକା ଗୋଟେ କ'ଣ ଖଣ୍ଡ କାବ୍ୟ, ଚିଲିକା ଗୋଟେ କ'ଣ, ଚିଲିକା ଗୋଟେ ଖଣ୍ଡ କାବ୍ୟ, ଚିଲିକା ଗୋଟେ ଖଣ୍ଡ କାବ୍ୟ ହେଲା। ଏକ ଶାରଦ ସନ୍ଧ୍ୟାରେ ଚିଲିକା ଦର୍ଶନ କରି ଆତ୍ମହରା ହେବା ପରେ କବିଙ୍କ ଲେଖନୀରୁ ନିସୃତ ହୋଇଛି ଏହି ଖଣ୍ଡକାବ୍ୟଟି। ମାନେ ଯେତେବେଳେ କ'ଣ ହୋଇଛି ଯେ ଗୋଟେ ଶାରଦ ସନ୍ଧ୍ୟା ବା ଗୋଟେ ସନ୍ଧ୍ୟା ସମୟରେ ଚିଲିକା ଦର୍ଶନ କରି, ଚିଲିକା ଦର୍ଶନ କରି ଆତ୍ମହରା ହେବା ପରେ କବିଙ୍କ ଲେଖନୀରୁ ନିସୃତ ଏହି ଖଣ୍ଡକାବ୍ୟଟି। ଚିଲିକାର ନୀଳବକ୍ଷ ଅଗଣିତ ହଂସଙ୍କ ବିରହସ୍ଥଳୀ, ଏହାର ଅପୂର୍ବ ଶୋଭାର ଆଧାର, ତେଣୁ ଯେତେ ଦେଖୁଥିଲେ ବି ଏହା କବିଙ୍କୁ ନୂତନ
ମନେ ହେଉଛି, ମାନେ ଯେତେବେଳେ ଚିଲିକା ଦର୍ଶନରେ ଯାଇଛନ୍ତି କବି ସେହି ସମୟରେ ଯେତେ ଥର ଦେଖୁଥିଲେ ବି କେବଳ ଦେଖୁଥା ଭଳିଆ ଲାଗୁଛି ସେହି ଚିଲିକାର ସେହି ମନୋରମ ଦୃଶ୍ୟ। ଏହି ଏହା ଯେଉଁପରି ସୁନ୍ଦର ସେହିପରି ପବିତ୍ର, ତେଣୁ ସୌନ୍ଦର୍ଯ୍ୟ ଏବଂ ପବିତ୍ରତାର ଏକ ମଧୁର ସମନ୍ୱୟ। ଚିଲିକା ଓଡ଼ିଆ ଜାତିର ବହୁ ସୁଖ ଦୁଃଖ ସହିତ ଜଡ଼ିତ। ଓଡ଼ିଶା ଜାତିର ସମ୍ମାନ ରକ୍ଷା କରିବା ପାଇଁ ଗଜପତି ମହାରାଜ ପୁରୁଷୋତ୍ତମ ଦେବ ଏହାର କୂଳ ବାଟେ କାଞ୍ଚି ରାଜ୍ୟକୁ ଯାଇଥିଲେ। ଏହାକୁ କବି ଶୋକ ପାଶ୍ୱରୀ ଅପ୍ସରା ଭୁବନ ବୋଲି ଅଭିହିତ କରି ଏଠାରେ କୂଳରେ ଶେଷ ଜୀବନ କଟାଇବେ ବୋଲି ଇଚ୍ଛା କରିଥିଲେ। ହେ ଭାଗ୍ୟର ପ୍ରତିକୂଳତା ତାଙ୍କର ଇଚ୍ଛା ପୂର୍ଣ୍ଣ ହୋଇ ନାହିଁ। ମାନେ ଏହାର ସୌନ୍ଦର୍ଯ୍ୟ କବିଙ୍କୁ ଏତେ ଆକର୍ଷିତ କରିଛି ଯେ ସିଏ କ'ଣ କହିଛନ୍ତି ଯେ ସେ କହିଛନ୍ତି ଯେ ଏହାର ତାଙ୍କୁ ଏତେ ମାନେ ବିମୋହିତ କରିଛି ଯେ ଏହାରି କୂଳରେ ବା ଏହି ଯେଉଁ ଚିଲିକାର କୂଳରେ ସେ ନିଜ ଜୀବନକୁ ଅତିବାହିତ କରିବେ ବୋଲି କହିଛନ୍ତି, କିନ୍ତୁ ତାଙ୍କର ଇଚ୍ଛା ପୂର୍ଣ୍ଣ ହୋଇପାରି ନାହିଁ। ଏଣୁ କବି ଖେଦ ପ୍ରକାଶ କରିଛନ୍ତି। ଏଥିରେ କବିଙ୍କର ସ୍ୱଦେଶାନୁକ୍ତି ଫୁଟି ଉଠିଛି। ଉତ୍କଳର ପ୍ରକୃତିକୁ ଜନସମ୍ମୁଖରେ ଉପସ୍ଥାପନ କରି ତାହାର ଗୌରବ ଓ ମହନୀୟତା ପ୍ରତିପାଦନ କରିବା ଥିଲା ତାଙ୍କର ଲକ୍ଷ୍ୟ। ମାନେ ଉତ୍କଳର ପ୍ରକୃତିକୁ ଜନସମ୍ମୁଖରେ, ମାନେ ଉତ୍କଳର ଯେଉଁ ଯେଉଁ ପ୍ରକୃତି ରହିଛି ଯାହା ଏଇ ଜନ ମାନେ ଯାହା ଜନସାଧାରଣଙ୍କ ସମ୍ମୁଖକୁ ଆସିପାରି ନାହିଁ, ତାହା ଜନସମ୍ମୁଖକୁ ଆଣି ତାହାକୁ ଜନସମ୍ମୁଖଙ୍କ ସାମ୍ନାରେ ଉପସ୍ଥାପନ କରି ତାହାର ଗୌରବ ଓ ମହନୀୟତା ପ୍ରଦର୍ଶନ କରିବା ଥିଲା କବିଙ୍କର ଲକ୍ଷ୍ୟ। ସେଇଥିପାଇଁ ସେ ସ୍ଥଳ ବିଶେଷରେ ହିମାଳୟ, ବେଞ୍ଜଗିରି, ଦଣ୍ଡକାରଣ୍ୟ ଇତ୍ୟାଦି ଭାରତର କେତେକ ପ୍ରାକୃତିକ ପୀଠର ନୈସର୍ଗିକ ସଭାଠାରୁ ଚିଲିକାର ମନୋହରିତା ବହୁଗୁଣରେ ଗରିଅସି ବୋଲି ପ୍ରକାଶ କରିଛନ୍ତି। ଆବାଲ୍ୟ ଦୁଃଖ ଭୋଗୀ କବି ଜୀବନର ସୁଖ ଦୁଃଖ ଆନନ୍ଦ ନିରାନନ୍ଦ ଧାରାକୁ ଚିଲିକାର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବା ଅବସରରେ ଫୁଟାଇଛନ୍ତି। ଆରମ୍ଭରେ ପ୍ରକୃତି ବର୍ଣ୍ଣନା ଓ ଶେଷରେ ଜୀବ ଦର୍ଶନ କବିଙ୍କ ସୃଷ୍ଟି ଦର୍ଶନର ଦ୍ୟୋତକ। କବିବର ବର୍ଣ୍ଣନା ଚତୁରୀ ଅତୀବ ଚମତ୍କାର, ମାନେ କବିର ରାଧାନାଥ ରାୟଙ୍କର ବର୍ଣ୍ଣନା ଚତୁରୀ କ'ଣ ଅତୀବ ତାହା ଚମତ୍କାର। ସେ ଶବ୍ଦ ବିଭବ ମଧ୍ୟରେ ଏହିପରି ଇନ୍ଦ୍ରଜାଳ ସୃଷ୍ଟି କରିଛନ୍ତି ଯେ ପାଠକ ସମ୍ମୁଖରେ ବର୍ଣ୍ଣନା କଲା ବୋଲି ସେ ଚିତ୍ର ଭଳି ତାହା ଭାସିଯାଏ। ମାନେ ସେ ଏଭଳି ଭାବରେ ନିଜର କାବ୍ୟ ବର୍ଣ୍ଣନା କରିଛନ୍ତି ଯେ ପାଠକ ଯଦି ତାହାକୁ ପଢ଼ିବ ତାହେଲେ ତାହା ତା ଆଖି ସାମ୍ନାରେ ଭାସି ଉଠିଲା ବୋଲି ତାହାକୁ ଦେଖା ଯିବ। ଏଠାରେ ଇଂରାଜୀ କବି ସ୍କଟ୍ କର କ'ଣ ଇଂରାଜୀ କବି ସ୍କଟ୍ ଲେଡ଼ି ଅଫ୍ ଲେକ୍ ଏବଂ ବ୍ରାୟନ୍ଙ୍କର ଚାଇଲ୍ଡ ହର୍ଲୋଡ୍ ଏବଂ କାଳିଦାସଙ୍କ ଋତୁପର୍ଣ୍ଣର ପ୍ରଭାବ ଏଠାରେ ଅନୁଭୂତ ହୋଇଛି କ'ଣ ଏଠାରେ ଚିଲିକାରେ। ତା ପରବର୍ତ୍ତୀ ସମୟରେ ଦେଖିବା ଆମେ ମହାଯାତ୍ରା ସମ୍ପର୍କରେ। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ମହାକାବ୍ୟ ହେଉଛି ମହାଯାତ୍ରା। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ମହାକାବ୍ୟ କ'ଣ ପ୍ରଥମ ମହାକାବ୍ୟ ମହାଯାତ୍ରା। ମହାଭାରତ ଯୁଦ୍ଧରେ ପାଣ୍ଡବ ବିଜୟୀ ପାଣ୍ଡବ ଅଖଣ୍ଡ ଭାରତ ସାମ୍ରାଜ୍ୟର ଅଧୀଶ୍ୱର ହୋଇଛନ୍ତି। ମାତ୍ର ୟାତି କୁଟୁମ୍ବର ବିୟୋଗ, ଯଦୁବଂଶ ଧ୍ୱଂସ, ସେମାନଙ୍କର ପ୍ରିୟ ସଖା ଶ୍ରୀକୃଷ୍ଣଙ୍କର ମହାପ୍ରାଣ ସେମାନଙ୍କ ମନରେ ବିରାଗ ଭାବଜାତ କରିଛି। ମାନେ ମହାଭାରତ ଯୁଦ୍ଧରେ କ'ଣ ପାଣ୍ଡବମାନ ବିଜୟ ହୋଇଛନ୍ତି, କିନ୍ତୁ ଯଦୁବଂଶ ଧ୍ୱଂସ ହୋଇଛି, ପ୍ରିୟ ସଖା ଶ୍ରୀକୃଷ୍ଣଙ୍କର ମଧ୍ୟ ମୃତ୍ୟୁ ହୋଇଛି ଏବଂ ଏହା ତାଙ୍କର ମନରେ ବିରାଗ ଭାବଜାତ ହୋଇଛି। ସେମାନେ ସାଂସାରିକ ବନ୍ଧନ ଛିନ୍ନ କରି ସ୍ୱର୍ଗାରୋହଣ କରିଛନ୍ତି। ପରକ୍ଷିତଙ୍କୁ ସିଂହାସନରେ ବସାଇ ଓ ତାଙ୍କ ପ୍ରତିନିଧି ରୂପେ ଯୁଯୁତ୍ସୁକୁ ନିଯୁକ୍ତ କରି ଧର୍ମରାଜ ଯୁଧିଷ୍ଠିରଙ୍କ ନେତୃତ୍ୱରେ କ'ଣ ହୋଇଛି ପାଣ୍ଡବ ପାଞ୍ଚ ଭାଇ ସହଧର୍ମିଣୀ ଦ୍ରୌପିତ୍ରୀଙ୍କ ସହିତ ମହାଯାତ୍ରା ଆରମ୍ଭ କରିଛନ୍ତି। ସେମାନେ ସ୍ୱର୍ଗକୁ ମହାଯାତ୍ରା ଆରମ୍ଭ କରିଛନ୍ତି କିଏ ପାଣ୍ଡବମାନେ। ହେଲା ଯାତ୍ରା ପଥରେ ଅସଂଖ୍ୟ ନଦ ନଦୀ ଗିରି କାନ୍ତାର ଅତିକ୍ରମ କରିଛନ୍ତି। ବହୁତ ତୀର୍ଥ ଭ୍ରମଣ କରି ସେମାନେ ଉତ୍କଳରେ ପହଞ୍ଚିଛନ୍ତି। ମହୋଦଧୀ ତଟରେ ସେମାନେ ସାକ୍ଷାତ ପାଇଛନ୍ତି ଅଗ୍ନି ଦେବତାଙ୍କର। ଏହା ଥିଲା ଦ୍ୱାପର ଯୁଗର ଶେଷ ଦିନ। ମାନେ ସେମାନେ ମାନେ ଯେଉଁଦିନ କ'ଣ କରିଛନ୍ତି ଯେ ସାକ୍ଷାତ ପାଇଛନ୍ତି କାହାର ଅଗ୍ନି ଦେବତାଙ୍କର, ଏହା ଥିଲା ଦ୍ୱାପର ଯୁଗର ଶେଷ ଦିନ ବୋଲି ତାହାକୁ ବର୍ଣ୍ଣନା କରାଯାଏ। ହେଲା ତା ପରଦିନଠାରୁ କଳିଯୁଗ ଆରମ୍ଭ ହୋଇଛି। ଯୁଧିଷ୍ଠିର ଅଗ୍ନି ଦେବତାଙ୍କଠାରୁ ପ୍ରାପ୍ତ ହୋଇଥିବା ଦିବ୍ୟାଞ୍ଜନ ବଳରେ କଳି ଆଗମନର ଅଦ୍ଭୁତ ଦୃଶ୍ୟମାନ ଦେଖିଛନ୍ତି। ତାପରେ ଅଗ୍ନି ସେମାନଙ୍କୁ ପୁନର୍ବାର ଦର୍ଶନ ଦେଇ ମହାଯାତ୍ରା ଉଦ୍ଦେଶ୍ୟରେ ଶୀଘ୍ର ହିମାଳୟ ଯାତ୍ରା ପାଇଁ ଉପଦେଶ ଦେଇଛନ୍ତି। ଶେଷ ଦୁଇଟି ସ୍ୱର୍ଗରେ ଭାରତର ଇତିହାସ ଓ ପାଣ୍ଡବମାନଙ୍କର ମହାପ୍ରାଣ ସେଠାରେ ବର୍ଣ୍ଣନା କରାଯାଇଛି। କାବ୍ୟଟି ଏହି ଯେଉଁ ମହାଯାତ୍ରା କେଉଁ ଛାନ୍ଦରେ ବଞ୍ଚିବ ପ୍ରଶ୍ନ ଆସେ, ଏଇଟା ମହାଯାତ୍ରା ଅମିତ୍ରାକ୍ଷର ଛାନ୍ଦରେ ରଚିତ ହୋଇଛି। କ'ଣ ଛାନ୍ଦ ଅମିତ୍ରାକ୍ଷର ଛାନ୍ଦରେ ତାହା ରଚିତ ହେଇଛି। ହେଲା ଏହାକୁ 30 ପର୍ବରେ ସମାପ୍ତ କରିବାର ପରିକଳ୍ପନା କବି କବି 12 ସ୍ୱର୍ଗର ରଚନା ଏବଂ ଅବଶିଷ୍ଟ ସ୍ୱର୍ଗର ଖସଡ଼ା ପ୍ରସ୍ତୁତ କରିପାରିଥିଲେ। ଏଥିରେ ଇଂରେଜ ସରକାରଙ୍କ ପ୍ରତି କଟୁ ଆକ୍ଷେପମୂଳକ ଉକ୍ତିମାନ ଥିବାର ଅଭିଯୋଗ ହେବାରୁ କବି ବାଧ୍ୟ ହୋଇ ଆପତ୍ତିବିହୀନ, ଏଇଟା କିଛି ଇମ୍ପୋର୍ଟାଣ୍ଟ ନୁହେଁ, ହେଲା ଛାଡ଼ିଦିଅ, ଏଇଟା କେବଳ ଏଇଟା ସେତେ ଇମ୍ପୋର୍ଟାଣ୍ଟ ନୁହେଁ, ଏଇଟା ସେତେ ଇମ୍ପୋର୍ଟାଣ୍ଟ ନୁହେଁ। ହେଲା ତୁମକୁ ଜଷ୍ଟ ମନେ ରଖିବାର ଅଛି କାବ୍ୟଟି ଅମିତ୍ରାକ୍ଷର ଛାନ୍ଦରେ ରଚିତ ହୋଇଛି। ହେଲା ଏବଂ ଏହା 7 ସ୍ୱର୍ଗ ବିଶିଷ୍ଟ ବୋଲି ଆମେ କହିଥାଉ କାହାକୁ ଆମର ମହାଯାତ୍ରାକୁ। ମହାକାବ୍ୟ ସବୁଦିନ ପାଇଁ ଖଣ୍ଡିତାବସ୍ଥାରେ ରହିଗଲା। କାରଣ ଆରୋହଣ ପ୍ରେମୀ ପାଶ୍ଚାତ୍ୟ ସାହିତ୍ୟ ଏବଂ ପଡ଼ୋଶୀ ସାହିତ୍ୟରୁ ଅନେକ କିଛି ଆହରଣ କରିଛନ୍ତି। ଏହି କାବ୍ୟର ରଚନା ମାନେ ଏଇ ଯେଉଁ ଅମିତ୍ରାକ୍ଷର ବା ଯେଉଁ ଆମ ସରି ମହାଯାତ୍ରା ଯେଉଁ ନା ତାହା କ'ଣ ତାହା ପାଶ୍ଚାତ୍ୟ କବି ମିଲଟନ୍ ଏବଂ ମାଇକେଲ ମଧୁସୂଦନଙ୍କ ଠାରେ
ବଙ୍ଗଳା କବି ମାଇକେଲ ମଧୁସୂଦନଙ୍କଠାରେ ଋଣୀ। ମାନେ ଏହି କାବ୍ୟର ଅମିତ୍ରାକ୍ଷର ଛାନ୍ଦର ପ୍ରବର୍ତ୍ତନ ନିମନ୍ତେ ସେ ପାଶ୍ଚାତ୍ୟ କବି ମିଲଟନ ଏବଂ ବଙ୍ଗଳା କବି ତାର ଯେଉଁ ପ୍ରବର୍ତ୍ତନ କରିଛନ୍ତି ସେ ମିଲଟନ ଏବଂ ମଧୁସୂଦନଙ୍କଠାରେ ସେ ଋଣୀ ଥିଲେ। ଏହା ବ୍ୟତୀତ ଆଖ୍ୟାନ ପାଇଁ ମିଲଟନଙ୍କ ପାରାଡାଇଜ୍ ଲଷ୍ଟ ଏବଂ ଟେନିଫନଙ୍କର ପାସିଂ ଅଫ୍ ଆର୍ଥର କାବ୍ୟ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଏହି ମହାକାବ୍ୟର ଆହରଣ ଓ ସମୀକରଣ ଏପରି ବିଜ୍ଞତାର ସହିତ ହୋଇଛି ଯେ ଏହା କବିଙ୍କର ଏକ ମୌଳିକ ସୃଷ୍ଟି ଭିତ୍ତିକ ଅନ୍ୟ କିଛି ନୁହେଁ ବୋଲି ପ୍ରତିପାଦିତ ହୁଏ। ହେଲା, ତାପରେ ଦେଖିବା ଆମେ ଦରବାର। ଦରବାର ରାଧାନାଥଙ୍କର ଏକ ବ୍ୟଙ୍ଗାତ୍ମକ କାବ୍ୟ। 1894 ଖ୍ରୀଷ୍ଟାବ୍ଦ ଅଗଷ୍ଟ ମାସରେ କଟକର ବାରବାଟୀ ଦୁର୍ଗରେ ଏକ ଦରବାର ଅନୁଷ୍ଠିତ ହୋଇଥିଲା। କଟକର ବାରବାଟୀ ଦୁର୍ଗରେ କ'ଣ ଗୋଟେ ଦରବାର ଅନୁଷ୍ଠିତ ହୋଇଥିଲା ଏବଂ ଏହି ଦରବାରରେ ଉଦ୍ଦେଶ୍ୟ ଥିଲା ରାଧାନାଥଙ୍କର ମାନେ ଭଗନୀପତି କାଉପୁରର ଜମାଦାର ଗୋବିନ୍ଦ ବଲ୍ଲଭ ରାୟ ଓ ପ୍ରସିଦ୍ଧ ଜ୍ୟୋତିର୍ବିଦ ସାମନ୍ତ ଚନ୍ଦ୍ରଶେଖରଙ୍କୁ ଉପାଧି ପ୍ରଦାନ କରିବା। ମାନେ ଗୋଟେ ଦରବାର ଅନୁଷ୍ଠିତ ହୋଇଥିଲା କେବେ 1894 ଏବଂ ସେଠାରେ ପଠାଣି ସାମନ୍ତ ମାନେ ଗୋବିନ୍ଦ ବଲ୍ଲଭ ରାୟ ହେଲା ଗୋବିନ୍ଦ ବଲ୍ଲଭ ରାୟ କିଏ କି ଗୋବିନ୍ଦ ବଲ୍ଲଭ ରାୟ ଏବଂ ଜ୍ୟୋତିର୍ବିଦ ସାମନ୍ତ ଚନ୍ଦ୍ରଶେଖରଙ୍କ ଉପାଧି ପ୍ରଦାନ ପାଇଁ ସେଠାରେ ନିଷ୍ପତ୍ତି ହୋଇଥିଲା। ପଠାଣି ସାମନ୍ତ ଯେକୌଣସି କାରଣବଶତଃ ମାନେ ପଠାଣି ସାମନ୍ତ ଗୋଟେ କାରଣବଶତଃ ସେଠାରେ ଯୋଗ ଦେଇ ପାରିନଥିଲେ। କେବଳ ଗୋବିନ୍ଦ ବଲ୍ଲଭଙ୍କୁ ଏହି ଉତ୍ସବରେ ରାୟବାହାଦୁର ଉପାଧି ମିଳିଥିଲା ଓ ପର ମାସ ଅର୍ଥାତ୍ ସେପ୍ଟେମ୍ବର ମାସରେ ଏକ ସ୍ୱତନ୍ତ୍ର ଉତ୍ସବରେ ପଠାଣି ସାମନ୍ତଙ୍କୁ ମହାମହୋପାଧ୍ୟାୟ ଉପାଧିରେ ଭୂଷିତ କରାଗଲା। ଏହି ପ୍ରସଙ୍ଗକୁ ଉପଜୀବ୍ୟ କରି ରାଧାନାଥଙ୍କର ଦରବାର ଖଣ୍ଡକାବ୍ୟ ରଚିତ ମାନେ ଯେଉଁ ଗୋବିନ୍ଦ ବଲ୍ଲଭକୁ ଆଉ ଜ୍ୟୋତିର୍ବିଦ ସାମନ୍ତ ଚନ୍ଦ୍ରଶେଖରଙ୍କୁ ଯେଉଁ ଉପାଧି ମିଳିଥିଲା ତାହାକୁ ନେଇ ଦରବାର କାବ୍ୟ ରଚନା ଗଡ଼ାଯାଇଛି। ଏହି ଉତ୍ସବ ଦ୍ୱାରା ଉପସ୍ଥିତ ଥିବା ଓଡ଼ିଶାର ଅହମିକାଗ୍ରସ୍ତ ପଦଳଫୀ ଇଂରେଜୀ ଶିକ୍ଷାପ୍ରାପ୍ତ କର୍ମଚାରୀ ଓ ନୀତିନିଷ୍ଠ ରାଜନ୍ୟ ମଣ୍ଡଳୀ ଆଚାର ଓ ଆଚରଣ କ୍ଷୁବ୍ଧ ହୋଇ ଏଥିରେ ସେମାନଙ୍କ ପ୍ରତି କଟୁକ୍ତି ପ୍ରକାଶ କରିଛନ୍ତି। ତାପରେ ଦେଖିବା ଆମେ ବିବେକୀ ସମ୍ବନ୍ଧରେ। ବିବେକୀ ରାଧାନାଥଙ୍କର ପ୍ରଥମ ଗଦ୍ୟ ରଚନା ବା ଯାହାକି ଆମେ ପ୍ରଥମ ପ୍ରବନ୍ଧ ବୋଲି ମଧ୍ୟ କହିଥାଉ, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ବୋଲି ମଧ୍ୟ ବିବେକକୁ କୁହାଯାଏ। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ଭାବରେ କାହାକୁ ଗ୍ରହଣ କରାଯାଏ? ବିବେକକୁ ଗ୍ରହଣ କରାଯାଏ। ଏହା 1873 ବାଲେଶ୍ୱରରେ ପ୍ରକାଶିତ ହୋଇ ଉତ୍କଳ ଦର୍ପଣରେ ପ୍ରକାଶିତ ହୋଇଥିଲା। ଉତ୍କଳ ଦର୍ପଣ କେବେ ପ୍ରକାଶିତ ହୋଇଥିଲା କି? 1873। ତ ଏ ବିବେକୀ ମଧ୍ୟ କ'ଣ ଉତ୍କଳ ଦର୍ପଣରେ ପ୍ରକାଶିତ ହୋଇଥିଲା। ବିବେକୀ ହେବା ମନୁଷ୍ୟର ପ୍ରଧାନ କର୍ତ୍ତବ୍ୟ। ମାନେ ବିବେକୀ ହେବା ମାନେ କିଛି ବୁଦ୍ଧି ହେବା, ତା'ମାନେ ତା'ର ମନୁଷ୍ୟର ପ୍ରଧାନ କର୍ତ୍ତବ୍ୟ। ଦୁଃଖରେ ଅବିବେକୀ ଭାଙ୍ଗି ପଡ଼ି, ଦୁଃଖରେ ଅବିବେକୀ ବା ଯାହାର ବିବେକ ନଥାଏ ସେ ଦୁଃଖରେ ଭାଙ୍ଗି ପଡ଼େ। ମାତ୍ର ଯେ ବିବେକୀ ସେ ଦୁଃଖକୁ ବରଣ କରେ ଏବଂ ତାହା ମଧ୍ୟରେ ଜୀବନର ସୁଖ ସନ୍ଧାନ କରେ। ସମସାମୟିକ ମନୁଷ୍ୟ ପକ୍ଷରେ କି କି କାର୍ଯ୍ୟ କରଣୀୟ ଏବଂ କି କି କାର୍ଯ୍ୟ ଅକରଣୀୟ ସେସବୁର ବହୁ ପରିଚିତ ଦୃଷ୍ଟାନ୍ତ ଏହି କାବ୍ୟରେ ଦେଖିବାକୁ ମିଳେ। ମାନେ କେଉଁ କେଉଁ କାର୍ଯ୍ୟ କରିବା ଉଚିତ ଏବଂ କେଉଁ କେଉଁ କାର୍ଯ୍ୟ କରିବା ଅନୁଚିତ ତାହା କେବଳ ବିବେକୀ ମନୁଷ୍ୟ ନିର୍ଦ୍ଧାରଣ କରିଛି। ତେଣୁ କବି ରାଧାନାଥ ରାୟ ବିବେକୀ କାବ୍ୟ ମାଧ୍ୟମରେ ଜନସାଧାରଣଙ୍କୁ ମାନେ ଚେତାଇ ଦେଇଛନ୍ତି ବିବେକୀ ଲୋକମାନଙ୍କ ଏହିସବୁ କାର୍ଯ୍ୟ କରନ୍ତି ବୋଲି। ହେଲା, ଏହି ପ୍ରବନ୍ଧରେ ରାଧାନାଥ ମାତ୍ର 25 ବୟସରେ ରଚନା କରିଥିଲେ। ବିବେକୀ ତରୁଣ ବୟସରେ ଏହିପରି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ପ୍ରବନ୍ଧ ରଚନା କରି ସେ ନିଜର ବ୍ୟାପକ ଅନୁଭୂତି, ମାନବିକ ଦୋଷ ଦୁର୍ବଳତା, ଅନୁସନ୍ଧାନ, ତୀକ୍ଷ୍ଣ ଦୃଷ୍ଟି, ମନୁଷ୍ୟ ପ୍ରତି ନିବିଡ଼ ମମତାବୋଧ ଏବଂ ସ୍ନେହସିଗ୍ଧ ସମ୍ବେଦନଶୀଳତା ପରିଚୟ ପ୍ରଦାନ କରିଛନ୍ତି। ଏଥିରେ ଭାଷାର ସାବଲୀଳତା ଅକ୍ଷୁର୍ଣ୍ଣ ରହିପାରେ ନାହିଁ। ସ୍ଥଳବିଶେଷରେ ବ୍ୟଙ୍ଗକ୍ତି ଏବଂ ବିରୋଧାଭାସ ପ୍ରଭୃତି ଅଳଙ୍କାର ପ୍ରୟୋଗ କରି ରାଧାନାଥ କ'ଣ କରିଛନ୍ତି? ପ୍ରବନ୍ଧକୁ ସେ ସୁଖପାଠ୍ୟ କରିପାରିଛନ୍ତି। ତା ପରବର୍ତ୍ତୀ ସମୟରେ ଆମେ ଆଉ ଗୋଟେ ପଢ଼ିଦେବା, ଇଟାଲିଆ ଯୁବା ପଢ଼ିଦେବା, ତାହା ତାଙ୍କର ଗୋଟେ ରଦ୍ୟ ରଚନା ହେଲା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ନୁହେଁ, ଏ ଲାଷ୍ଟ ବିବେକୀ ଏବଂ ଏହି ଇଟାଲିଆ ଯୁବା ବି ଇମ୍ପୋର୍ଟାଣ୍ଟ, କିନ୍ତୁ ସେଟା ବି ଇମ୍ପୋର୍ଟାଣ୍ଟ। ସେଇଟା ପ୍ରବନ୍ଧ କିନ୍ତୁ ଆମକୁ ଯେଉଁ ତାଙ୍କ କାବ୍ୟ ମାଗିଛି ନା, ତାହା ଯାହା ଯାହା ବି ପଢ଼ିଲା ଆମେ, କେଦାର ଗୌରୀ ହେଉ ବା ଚନ୍ଦ୍ରଭାଗା ହେଉ, ନନ୍ଦିକେଶ୍ୱରୀ ହେଉ, ଚିଲିକା, ପାର୍ବତୀ, ଉଫା, ଦରବାର, ଏଇଟାରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ମାନେ ତୁମେ ସବୁ ମନେ ରଖିବ ଏବଂ ଷ୍ଟୋରୀ ତ ତୁମେ ବୁଝିଗଲ ନା, ଜଷ୍ଟ ଷ୍ଟୋରୀ ତୁମକୁ ବୁଝିବାର ଅଛି, କେଉଁଠାରେ କେଉଁ ଷ୍ଟୋରୀ ଅଛି ତୁମକୁ ମୁଁ କହିଦେବି, କେବଳ ଜଷ୍ଟ ଖାଲି ସେଇଟା ତୁମେ ବୁଝିକି ଲେଖିଦେବ। ହେଲା, ଯଦି ଘଷିବାକୁ ଚେଷ୍ଟା କରିବ ତାହେଲେ ଘଷି ପାରିବନି ତୁମେ, କାହିଁକି ନା ମାନେ ସେମିଷ୍ଟାର ମାନେ ବର୍ତ୍ତମାନ 6 ହେଉନି, ଆଉ 3-4 ଗୋଟେ ଗୋଟେ ସେମିଷ୍ଟାର ହୋଇଯାଉଛି ଏବଂ ସେ 3-4 ସେମିଷ୍ଟାର ଏତେ ଜିନିଷ ଘଷିକି ପଢ଼ିବା ସହଜ ନୁହେଁ। ତେଣୁ ତୁମେ ତାହାକୁ ଯେତେ ପାରୁଛ ସେତେ ବୁଝିବାକୁ ଚେଷ୍ଟା କର ଏବଂ ଯାହା ବୁଝି ନପାରିଲେ ମୋତେ କମେଣ୍ଟ କରି ତୁମେ ବୁଝାରିପାରିବ। ମାନେ ଷ୍ଟୋରୀଟା ବୁଝ, କେଉଁଥିରେ କେଉଁ ଷ୍ଟୋରୀ ଅଛି, ତାହା ଯଦି ବୁଝିଗଲା ତାହେଲେ ତୁମେ ବହୁତ ସୁନ୍ଦର ଭାବରେ ତୁମେ ଏକ୍ଜାମ୍ ଲେଖିପାରିବ, ଏକ୍ଜାମ୍ରେ ତୁମେ ଟପ୍ କରିପାରିବ। ଇଟାଲିଆ ଯୁବା ରାଧାନାଥଙ୍କର ପ୍ରସିଦ୍ଧ ଗଦ୍ୟ ରଚନା। ଏହା ଏକ ଇଟାଲୀୟ ଗଳ୍ପର ଇଂରାଜୀ ଅନୁବାଦ ହେତୁ ଅନୁବାଦ ପାଠକ ରାଧାନାଥ ଏହି ଗଦ୍ୟ ଏହା ରଚନା କରିଥିଲେ। ଏହାର ପତ୍ରକାରରେ ଲିଖିତ 1873 ଖ୍ରୀଷ୍ଟାବ୍ଦରେ ଉତ୍କଳ ଦର୍ପଣରେ ପ୍ରକାଶିତ ହୋଇଥିଲା। ରାଧାନାଥଙ୍କର ଏହି ରଚନା କେବେ 1873 ଉତ୍କଳ ଦର୍ପଣରେ ତାହା ପ୍ରକାଶିତ ହୋଇଥିଲା। ଏହି ଗଳ୍ପର ନାୟକ ନେପଲ୍ସ ନଗରର ଅଧିବାସୀ ଓ ପିତୃସ୍ନେହରୁ ବଞ୍ଚିତ ଜଣେ ଯୁବକ। ମାନେ ଏହି ଗଳ୍ପରେ ଯେଉଁ ନାୟକ ଥିଲେ କି ସେ ନେପଲ୍ସ ନଗରର ଅଧିବାସୀ ଏବଂ ପିତୃସ୍ନେହରୁ ବଞ୍ଚିତ ଜଣେ ଯୁବକ ଥିଲେ। ଗୃହ ତ୍ୟାଗ କରି ସେ ଜେନେଭା ଯାଇଛି ଏବଂ ଜଣେ ଚିତ୍ରକାରଙ୍କ ଆଶ୍ରୟରେ ରହିଥିବା ବେଳେ ଲୋରା ନାମ୍ନୀ ଜଣେ ସୁନ୍ଦରୀ ତରୁଣୀ ସହିତ ତା'ର ସାକ୍ଷାତ ହୋଇଛି। ସେମାନେ ପରସ୍ପରକୁ ଭଲ ପାଇ ବସିଛନ୍ତି। ହଠାତ୍ ପିତାଙ୍କ ଅସୁସ୍ଥତା ବିଷୟରେ ଜାଣିବାକୁ ପାଇ ସେହି ଯୁବକ କିଛିଦିନ ପାଇଁ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଛି। କିଛିଦିନ ପରେ ଫିଲିପ୍ ନାମକ ସେହି ଯୁବକର ଜଣେ ବନ୍ଧୁ ସେ ମୃତ ବୋଲି ଲୋରାକୁ ମିଥ୍ୟା ଦେଇଛି ଏବଂ ତାକୁ ବିବାହ କରିଛି। ମାନେ ଯେଉଁ ସମୟରେ ଉଭୟଙ୍କ ମଧ୍ୟରେ ସେ ଯେଉଁ ଚିତ୍ରକାର ଆଶ୍ରୟ ଥିବା ଲୋରା ନାମ୍ନୀ ଜଣେ ସୁନ୍ଦର ତରୁଣୀଙ୍କ ସହିତ ମାନେ ଲୋରାଙ୍କ ଲୋରା ଆଉ ଜଣେ କିଏ କି
ଲୋରା ଆଉ ଯେଉଁ ନେପଲ୍ଫ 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 ଆଉ ଲୋରାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଛି, କିନ୍ତୁ କିଛି ସମୟ ପରେ ନିଜ ପିତାଙ୍କ ଅସୁସ୍ଥତା କାରଣରୁ ନେପଲ୍ ଫେରି ଆସିଛି। ନେପଲ୍ ଯେତେବେଳେ ଫେରି ଆସିଛି ସେହି ସମୟରେ କ'ଣ ହୋଇଛି ନା, ଫିଲିପ ନାମକ ଜଣେ ଯୁବକ ଯିଏ ଥିଲା ନେପଲ୍ଫର ବନ୍ଧୁ, ସେ କ'ଣ କରିଛି ଯେ ନେପଲ୍ଫ ମୃତ ବୋଲି କହିଛି ଏବଂ ସେ ଲୋରାଙ୍କୁ ବିବାହ କରିଦେଇଛି ଚାଲାକିର ସହିତ। ପୂର୍ବୋକ୍ତ ଯୁବକ ଜେନେଭା ଫେରି ଆସି ଫିଲିପର ଚକ୍ରାନ୍ତ ଜାଣିପାରିଛି ଏବଂ ଫିଲିପକୁ ହତ୍ୟା କରିଛି। ମାନେ ସେହି ସମୟରେ ଯେତେବେଳେ ନେପଲ୍ଫ ଫେରି ଆସିଛି ସେହି ସମୟରେ ସେ ଜାଣିପାରିଛି ଚକ୍ରାନ୍ତ ଏବଂ ନିଜ ସାଙ୍ଗ ଫିଲିପକୁ ସେ ହତ୍ୟା କରିଛି, କାରଣ ସେ ବିଶ୍ୱାସଘାତକତା କରି ନିଜ ମାନେ ଆମେ ଯେଉଁ କହିଥାଉ ଯାହାକୁ ବିବାହ କରିବାକୁ ଇଚ୍ଛୁକ ଥିଲା କିଏ ନେପଲ୍ଫ, ତାହାକୁ ଫିଲିପ ବିବାହ କରିଛି, ତେଣୁ ସେ ଫିଲିପକୁ ହତ୍ୟା କରିଦେଇଛି। ଏହି ଦୀର୍ଘ ବିୟୋଗାନ୍ତ କାହାଣୀ ମାନବର ସୂକ୍ଷ୍ମ ବିଶ୍ଳେଷଣାତ୍ମକ ଅନୁଭୂତି, କାରଣ ମାତ୍ର ଏହାର ଅନୁଦିତ ଗଳ୍ପ ହୋଇଥିବାରୁ ଏହା ଅନୁବାଦ ସ୍ୱୟଂ ଢଙ୍ଗରେ ଉପସ୍ଥିତ କରିପାରି ନାହାନ୍ତି, ଫଳରେ ଘଟଣା ପ୍ରଭାବ ଚମତ୍କାରିତ ଆଦର୍ଶରେ ଘଟଣାବଳୀ ପ୍ରତିଫଳିତ ହୋଇଛି। ମାନେ ଯେଉଁ ଇଟାଲୀୟ ଯୁବ ଜାଣିଲୁ ନା, ଇଟାଲୀୟ ଯୁବରେ ଯେଉଁ ଫିଲିପ ମାନେ ମୁଖ୍ୟତଃ ତିନୋଟି ଚରିତ୍ର ହେଉଛନ୍ତି, ଗୋଟେ ଫିଲିପ ଆଉ ନେପଲ୍ଫ ଆଉ କିଏ ଲୋରା। ତ ନେପଲ୍ଫ ଆଉ ଲୋରା ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଛି, କିନ୍ତୁ ନିଜ ପିତାଙ୍କ ମୃତ୍ୟୁର ସମ୍ଭାବ ପାଇଁ ନେପଲ୍ଫ ଫେରି ଆସିଛି ନିଜ ଦେଶକୁ। ଯେତେବେଳେ ଫେରି ଆସିଛି ସେହି ସମୟରେ ନେପଲ୍ଫର ସାଙ୍ଗ ଫିଲିପ ବୋଲି ଜଣେ ସେ ଲୋରାଙ୍କୁ ବିବାହ କରିଛି, ଏବଂ ଯେତେବେଳେ ନେପଲ୍ଫ ଫେରି ଆସି ଜାଣିପାରିଛି ଯେ ଲୋରା ପ୍ରକୃତରେ ମୋ ସହିତ ମୋ ସାଙ୍ଗ ମୋ ସହିତ ବିଶ୍ୱାସଘାତକତା କରିଛି ବୋଲି ସେହି ସମୟରେ ସେ କ'ଣ କରିଛି, ସେହି ସମୟରେ ସେ ଫିଲିପକୁ ହତ୍ୟା କରିଦେଇଛି ଏବଂ ପୁଣି ସେରେ ସେ ନେପଲ୍ଫ ମାନେ ଲୋରାଙ୍କୁ ସେ ବିବାହ କରିଛି। ଏହା ଥିଲା ଇତ୍ୟାଦି ଯିବାର ବିଷୟବସ୍ତୁ। ବର୍ତ୍ତମାନ ଆମେ ସବୁକିଛି ଜାଣିଗଲା ଯେ ରାଧାନାଥଙ୍କର କାବ୍ୟ ସମ୍ପର୍କରେ ସବୁକିଛି ଜାଣିଲା, ତା ସହିତ ତୁମକୁ ବିବେକୀ ଏବଂ ମୁଁ ଇତ୍ୟାଦି ଯିବା ସମ୍ପର୍କରେ ମଧ୍ୟ ସବୁକିଛି ବୁଝାଇଦେଲି, ଯାହାଦ୍ୱାରା କି ତୁମେ ସବୁକିଛି ଜାଣିପାରିବ ବୋଲି। ବର୍ତ୍ତମାନ ଯାହା ଯାହା ପଢ଼ିଲା ଆମେ ଦେଖ ଆଉ ଟିକେ କହିଦେବି ତୁମକୁ ମୁଁ, ଯାହା ଯାହା ପଡ଼ିଲା କେଦାରଗୌରୀ ପଡ଼ିଲା, କେଦାରଗୌରୀରେ କ'ଣ ବର୍ଣ୍ଣନା କରାଯାଇଛି କେଦାରଗୌରୀ, ଏଇଟା ଆଉ ତୁମକୁ ଡବଲ ମୁଁ କହିବାର ମାନେ ଏଇଟା ତୁମେ ମନେ ରଖିପାରିବ, ତୁମେ ଭୁଲିବନି, ବାରମ୍ବାର ଷ୍ଟୋରି ତୁମକୁ ମନେ ରଖିବାକୁ ରହିଛି କେଉଁ ଷ୍ଟୋରିରେ କ'ଣ ରହିଛି। କେଦାରଗୌରୀ ଦେଖ, କେଦାରଗୌରୀରେ ରହିଛି କେଦାର ଏବଂ ଗୌରୀଙ୍କର ପ୍ରେମ ସମ୍ପର୍କ କେଦାରଗୌରୀରେ ବର୍ଣ୍ଣିତ। ତା'ପରେ ଚନ୍ଦ୍ରଭାଗା, ଚନ୍ଦ୍ରଭାଗାର କଥା ବର୍ଣ୍ଣନା ହୋଇଛି ଚନ୍ଦ୍ରଭାଗାରେ, ଯେଉଁଟାକି ମାନେ ଚନ୍ଦ୍ରଭାଗା ଯେଉଁ ନା ସେଇ ଚନ୍ଦ୍ରଭାଗାର କଥା ଚନ୍ଦ୍ରଭାଗାରେ ବର୍ଣ୍ଣନା କରାଯାଇ। ତା'ପରେ ନନ୍ଦିକେଶ୍ୱରୀ, ନନ୍ଦିକେଶ୍ୱରୀ କେଉଁଠି, ଓଡ଼ିଶା ରାଜା ସୁବର୍ଣ୍ଣକେଶରୀ ଏବଂ ଚୋଡ଼ଗଙ୍ଗଦେବଙ୍କର କାହାଣୀ ଏଠାରେ ବର୍ଣ୍ଣିତ ନନ୍ଦିକେଶ୍ୱରୀରେ। ଉଷାରେ କିଏ, ଜୟନ୍ତ ଏବଂ ଉଷାଙ୍କର କାହାଣୀ ବର୍ଣ୍ଣନା ହୋଇଛି, ଯେଉଁଠାରେ କି ନିଜ ପିତା ମାନେ ଉଷା ଥିଲେ ଜଣେ ମାନେ ଯେଉଁ ଯିଏ ଦୌଡ଼ନ୍ତି ବହୁତ ସୁନ୍ଦର ଦିଶୁଥିଲେ ଏବଂ ବହୁତ ସ୍ପିଡ଼ ଦୌଡ଼ନ୍ତି, କିନ୍ତୁ ତାଙ୍କୁ ଯିଏ ଦୌଡ଼ରେ ପରାଜିତ କରିବ ତାଙ୍କୁ ସେ ବିବାହ କରିବ ବୋଲି କହିଥିଲେ ଏବଂ ତାଙ୍କୁ ଚାଲାକିର ସହିତ ପରାଜିତ କରିଛନ୍ତି ଜୟନ୍ତ ଏବଂ ସେ ଉଷାଙ୍କୁ ବିବାହ କରିଛନ୍ତି, କିନ୍ତୁ ଭେଦିରେ ଉଭୟଙ୍କର ମୃତ୍ୟୁ ହୋଇଛି। ତାହା ଥିଲା ଉଷାର କାହାଣୀ। ତା'ପରେ ପାର୍ବତୀ, ପାର୍ବତୀ ବି ତୁମକୁ ମୁଁ କ'ଣ ବୁଝାଇ ଦେଇଛି, ଚିଲିକା ବି ବୁଝାଇ ଦେଇଛି, ଚିଲିକାର ରାଧାନାଥରେ କିପରି ଭାବରେ ତୁମକୁ ବୁଝାଇ ଦେଇଛି ନା, ରାଧାନାଥ ନାଇଁ ଯେଉଁ ସେ ଚିଲିକାର ସୌନ୍ଦର୍ଯ୍ୟ ଦେଖିଛନ୍ତି ଏବଂ ସେ ସୌନ୍ଦର୍ଯ୍ୟରେ ହିଁ ନିଜ ଜୀବନର ଶେଷ ମାନେ ନିଶ୍ୱାସ ସେଇ ଚିଲିକା କୂଳରେ ହିଁ ତ୍ୟାଗ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତା'ପରେ ମହାଯାତ୍ରାରେ ବୁଝାଇ ଦେଲି ମାନେ ପାଣ୍ଡବମାନେ ବିଜୟୀ ହୋଇଥିଲେ ମଧ୍ୟ ସେ କୌରବମାନଙ୍କର ବିନାଶ ଏବଂ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ସେମାନେ ମ୍ରିୟମାଣ ହୋଇଛନ୍ତି ଏବଂ ସେମାନେ ସ୍ୱର୍ଗଯାତ୍ରା କରିବାକୁ ଚାହିଁଛନ୍ତି। ତା'ପରେ ତା'ପରେ ଯେଉଁ ରହିଲା ତୁଲସୀ, ଯଯାତିକେ ଫରି ଉର୍ବଶ୍ରୀ ଦରବାର ବି ତୁମକୁ ବୁଝାଇ ଦେଲି ଯେ ଗୋଟେ ଦରବାର କଥା ବର୍ଣ୍ଣନା କରାଯାଇଛି, କେଉଁଠାରେ ଦରବାର କଥା ବର୍ଣ୍ଣନା କରାଯାଇଛି, ଆମ ବାରବାଟରେ ଗୋଟେ ଦରବାର ଅନୁଷ୍ଠିତ ହୋଇଥିଲା ସମର୍ଥିତ କରିବା ପାଇଁ ମୁଁ ତାହା ବର୍ଣ୍ଣନା କରାଯାଇଛି, ସବୁକିଛି ତୁମକୁ ବୁଝାଇ ଦେଲି ହେଲା। ଯାହାର କିଛି ବି ଡାଉଟ୍ ରହିଥିଲା ସେ ମୋତେ ପଚାରି ପାରିବ। ରାଧାନାଥଙ୍କ ସମ୍ବନ୍ଧରେ ଯାହା ଯାହା ବି କିଛି ଡାଉଟ୍ ରହିଛି, ରାଧାନାଥଙ୍କର କାବ୍ୟ ସମ୍ବନ୍ଧରେ ସବୁକିଛି ଆମେ ପଢ଼ିଲା, କେଦାରଗୌରୀ ହେଉ ବା କେଦାରଗୌରୀ ହେଉ, ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା, ଉଫା, ଚିଲିକା, ପାର୍ବତୀ, ମହାଯାତ୍ରା, ଏସବୁ ଜିନିଷ ଆମେ ବର୍ତ୍ତମାନ ବୁଝିଗଲା। ଯାହାର କିଛି ବି ଡାଉଟ୍ ହୋଇଥିଲା ସେ ମୋତେ କମେଣ୍ଟ କରି ପଚାରି ପାରିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଗଙ୍ଗାଧରଙ୍କ କାବ୍ୟ ସମ୍ପର୍କରେ, ତା'ପରେ ପରେ ଅଛି ଆମର ମଧୁସୂଦନଙ୍କ କବିତା ଅଛି ଏବଂ ଫକୀରମୋହନଙ୍କ କଥା ସାହିତ୍ୟ ଅଛି, ଏସବୁ ଆମେ ଗୋଟେ ପରେ ଗୋଟେ ଭିଡ଼ିଓ କରି ଆଲୋଚନା କରିବା। ତୁମକୁ କହି ଆଉ ଥରେ ବି କହିବାକୁ ଯାଇ ସମୁଦ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଏଇ ସେକେଣ୍ଡ ସେମିଷ୍ଟାର, ଯାହାକି ତୁମକୁ ବହୁତ ଧ୍ୟାନର ସହିତ ପଢ଼ିବାର ଅଛି। ବର୍ତ୍ତମାନ ତୁମକୁ ଯେଉଁ ରାଧାନାଥଙ୍କର ଯେଉଁ ପଢ଼େଇଲି ଏଇଟା ବହୁତ ବହୁତ ସମସ୍ତଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକି ନା ରାଧାନାଥ ଯୁଗ, ରୀତି ଯୁଗ ପରେ ପରେ ପ୍ରଥମ ଯୁଗ ଯାହା ଥିଲା ତାହା ରାଧାନାଥ ଯୁଗ ହେଲା। ସେ ସମୟରେ ସେ ମାନେ ଯେଉଁ ଶ୍ରେଷ୍ଠ କବିମାନେ ଥିଲେ ରାଧାନାଥ ଥିଲେ, ଗଙ୍ଗାଧର ଥିଲେ, ଯାହାକୁ କି ଆମେ ଆଧୁନିକ ଯୁଗ ବୋଲି ମଧ୍ୟ କହିଥାଉ, ତାହାକୁ ଆମେ ରାଧାନାଥ ଯୁଗ ବୋଲି ମଧ୍ୟ କହିଥାଉ ହେଲା। ଏଇଟା ତୁମେ ଧ୍ୟାନର ସହକାରେ ପଢ଼ିବ, କାହାର ଯଦି କିଛି ବି ଡାଉଟ୍ ହେଉଛି, କିଏ ଯଦି ଟିକେ ବି ବୁଝି ନପାରିଲ ତାହେଲେ ମୋତେ ସେମାନେ କମେଣ୍ଟ କରି ପଚାରି ପାରିବ, ଏବଂ ଏଇଟା ଘୁଷିବା ପାଇଁ ଚେଷ୍ଟା କରିବନି, ତୁମକୁ ଏଇଟା ବାରମ୍ବାର ତୁମେ ଏଇଟା ବୁଝିବା ପାଇଁ ଚେଷ୍ଟା କରିବ, କାରଣ ତୁମେ ଯେତେ ଅଧିକ ବୁଝିବ ସେଇଟା ତୁମର ସେତେ ଫାଇଦା, କାହିଁକି ନା କିଛି ନାହିଁ, ଏଇଟା ଖାଲି ଜଷ୍ଟ ଷ୍ଟୋରି ମାନେ ଅଛି, କେଉଁଥିରେ ମାନେ କେଦାରଗୌରୀରେ ଏଇ ଷ୍ଟୋରି ଅଛି, ଚନ୍ଦ୍ରଭାଗାରେ ଏଇ ଷ୍ଟୋରି, ଖାଲି ଜଷ୍ଟ ଖାଲି ଷ୍ଟୋରି ମାନେ ଜାଣିଗଲେ ତୁମର ସବୁ ଟେନସନ୍ ଖତମ ହେଲା, ଏଇଟା ଆରାମସେ ପଢ଼ିପାରିବ। ମାନେ ଲଙ୍ଗ କୋଶ୍ଚିନ୍ ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ଆସିବ ତୁମେ ଜଷ୍ଟ ଟିକେ ମାନେ ଯେତେବେଳେ ରାଧାନାଥଙ୍କର କାବ୍ୟ ଆସିବ ତାହେଲେ ତୁମେ ଟିକେ ଟିକେ ସବୁଥିରୁ ମାନେ ଯେତେ ମୁଁ ତୁମକୁ ପଢ଼ିଛି ଜଷ୍ଟ ଟିକେ ଟିକେ କାଟିବ ଏବଂ କାଟିକି ତୁମକୁ ଲେଖିପାରିବ, କାହିଁକି ନା ତୁମର ଯେଉଁ 15 ମାର୍କର କୋଶ୍ଚିନ୍ ଆସିବ ତୁମକୁ ମିନିମମ୍ 5 ପେଜ୍ ଦରକାର, 5ରୁ 6 ପେଜ୍ ମିନିମମ୍ ଦରକାର, ଯାହାର ଅଧିକା ହେଲେ ତ ଭୁଲ କଥା, କିନ୍ତୁ 5ରୁ 6 ପେଜ୍ ତୁମର 15 ମାର୍କ ଦରକାର, ନହେଲେ ତୁମକୁ ମାର୍କ ମିଳିବନି ହେଲା। ତେଣୁ ତୁମକୁ ଅଧିକା ବି କାଟିପାରୁ ନାହିଁ, ଜଷ୍ଟ ତୁମେ ଟିକେ ଟିକେ ସମସ୍ତେ ମାନେ ଯାହା ଯାହା ତୁମକୁ କାବ୍ୟ ପଢ଼ାଇଲେ ସବୁ କାବ୍ୟ ଟିକେ ଟିକେ ପଢ଼ିଦେବ, ଏବଂ ଯଦି କିଛି ବି ବୁଝି ନପାର ତାହେଲେ ମୁଁ ମୋତେ କମେଣ୍ଟ କରିବ। ମୁଁ ଡିସ୍କ୍ରିପ୍ସନ୍ରେ ଆମର ଟେଲିଗ୍ରାମ୍ ଗ୍ରୁପ୍ ଦେଇଛି, ଯିଏ ବି ମୋ ଟେଲିଗ୍ରାମ୍ ଚ୍ୟାନେଲ୍ରେ ଜଏନ୍ ହେଇନ ସେ ଜଏନ୍ ହୋଇପାରିବ, ଏବଂ ମୋର ଇନଷ୍ଟାଗ୍ରାମ୍ ଲିଙ୍କ୍ ମଧ୍ୟ ଦେଇଛି, ମୁଁ ପର୍ସନାଲ୍ ମେସେଜ୍ କରି ମଧ୍ୟ ପଚାରି ପାରିବ। ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ।